अस्सलामु अलैकुम वरहमतुल्लाह वबरकातुहू। बिस्मिल्लाह रहमान रहीम। अल्हम्दुलिल्लाह रब्बिल आलमीन रहमान रहीम मालिक यौमिद्दीन इय्याका नअबुदु व इय्याका नस्तईन इहदिन सिरातल मुस्तकीम सिरातल लवीना अनअमता अलैहिम गौरिल मगदुबी अलैहिम वलद्दालिन आमीन। ଏଇଟା କହିଲି ଏଇଥିପାଇଁ, ମୋର କୃତିବାସ ପାଠଶାଣୀ ଭିଡ଼ିଓରେ ମୁଁ କଥା ଦେଇଥିଲି ଚକାଦିଅଙ୍କ ଉପରେ କିଛି କହିବି ବୋଲି। ଆଉ ଯେତେବେଳେ ଜଗନ୍ନାଥ କଳା ଠାକୁର କଥା ଆରମ୍ଭ କରାଯାଏ, ଆଉ ଏ ସଂସ୍କୃତି ଏମିତି ମହାନ, ଏଠି କୁହାଯାଏ ଆଗ ଭକ୍ତ ତାପରେ ଭଗବାନ। ତେଣୁ ଭକ୍ତ କଥା ଉଠିଲେ ଯେତେବେଳେ ଆମେ 2022ର ପ୍ରାରମ୍ଭରେ ଆଜି ଏ ଭିଡ଼ିଓ କରିକି ପୁଣି ଜଗନ୍ନାଥ ଚର୍ଚ୍ଚା କରିବାକୁ ଯାଉଛେ, ସେଠି ମନେ ପଡ଼ିଲା ଯେ ଏଇ ନାଁଟା ତ ନିହାତି ଉଠିବା ଦରକାର। ଏ ଲକଡାଉନ୍, ଏ କରୋନା ଇଏରେ ଗାଇଡ଼ଲାଇନ୍ ସବୁ ଥିଲା, ଏମିତି ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ଦେଇଦେଲେ ଯେ ପୁରୀର ରଥଯାତ୍ରା ହେବନି। ଆଉ ବହୁତ ଦୁଃଖୀ ଥିଲେ ଲୋକ, ବହୁତ କାନ୍ଦିଛନ୍ତି, ବହୁତ ଦୀପ ଲଗେଇଛନ୍ତି, କିଏ କାହା ବାଟରେ ଲାଗିଥିଲେ। କିନ୍ତୁ ସେ ଦୃଶ୍ୟ ଭୁଲି ହେଉନି ଭାଇ, ଯେତେବେଳେ ଟିଭିର ତଳେ ପୁରା ଏକଦମ ଫଟାଫଟ ଲେଖା ବାହାରିଲା ନୟାଗଡ଼ର ଅଫତାବ ହୁସେନ ମୁସଲିମ ଭାଇ ଜଣେ, ସିଏ ପିଟିସନ୍ କରିଥିଲେ ଯେ କେମିତି ପୁରୀର ରଥଯାତ୍ରା କେମିତି ବନ୍ଦ ହେବ। ଆଉ ବଡ଼ ସୁନ୍ଦର କଥା ବି ଲେଖିଥିଲେ ଯେ ମୁଁ ଯେହେତୁ ମୁସଲିମ, ଆଉ ମୋ ଦର୍ଶନର ସୁଯୋଗ କେବଳ ରଥଯାତ୍ରାରେ ମିଳେ। ଜଗନ୍ନାଥ ଆସନ୍ତି ଆମରି ପାଇଁ, କାହିଁକିନା ଆମେ ପୁରୀ ମନ୍ଦିର ଭିତରକୁ ଯାଇପାରୁନୁ, ଏଥିପାଇଁ ଆସନ୍ତି। ଆଉ ୟାକୁ ବନ୍ଦ କଲେ ମୋର ମୌଳିକ ଅଧିକାର, ମୁଁ ଜଗନ୍ନାଥଙ୍କୁ ଦର୍ଶନରୁ କାହିଁକି ବଞ୍ଚିତ ହେବି। ଯାହା ହଉ ଭାଇ, ସେ ଏନିୱେ କେମିତି ହେଉଛି ହଉ, ପୁରୀରେ ରଥ ଗଡ଼ିଲା। ଆଉ ଅଫତାବ, ଏଇଟା ଯାହା ମୁଁ କହିଲି ଏଇଟା କେବଳ ତମ ପାଇଁ। ଯଦି ମୋ ଭିଡ଼ିଓ କେବେ ବୁଲିକି ତମ ପାଖରେ ପହଞ୍ଚେ, ତମେ ବିଶ୍ୱାସ କରିପାରିବନି ସେଦିନ ମାନେ କେତେ ଲୋକ ତମ ଉପରେ ଖୁସି ହେଇଛନ୍ତି। ଆଉ ମୋର ତ ସ୍ୱତଃ ଅନ୍ତରାତ୍ମାରୁ ଗୋଟେ ଉଷ୍ମ ନିଶ୍ୱାସ ଆଉ ଆଖିର ଲୁହ ସହ ତମ ପାଇଁ କେବଳ ଧନ୍ୟବାଦ ହିଁ ବାହାରିଥିଲା। ଆଉ ତମର ସମ୍ମାନ ପାଇଁ ଆଜି ଏଇ ଯେଉଁ ମୁଁ କିଛି କହିଲି କୋରାନ ଉପରେ, ଭାବ ଯେ ସାରା ଓଡ଼ିଶାର ହିନ୍ଦୁ, ଖାସ କରିକି ଯେମିତି ତମେ ଯେତେବେଳେ ସେ ଟିଭିରେ କହୁଥିଲ ଯେ ମୁଁ 12 ବର୍ଷ ହେଲା ଆମିଷ ଖାଇନି, ତମେ ଆହୁରି ନିଜର ହେଇଯାଉଥିଲ। ଆଉ ଖାସ କରିକି ନିରାମିଷାସୀ ହିନ୍ଦୁ ଆଉ ସାରା ଓଡ଼ିଶା ପରିବାରରୁ ଭାବ ଯେ ତମ ପାଇଁ ଗୋଟେ ସାଲ୍ୟୁଟେସନ୍ ଥିଲା ଏଇଟା। ଆଜି ତମ କଥା କହିକି ତାପରେ ମୁଁ ଆରମ୍ଭ କରୁଛି, କାହିଁକି ନା ଏ ସଂସ୍କୃତି ହିଁ ସେମିତି। ବାକି ଆମର ଚର୍ଚ୍ଚା କରିବା ଜଗନ୍ନାଥ ସଂସ୍କୃତି ଉପରେ। ସମସ୍ତ ଭାଇକି ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଉପରେ ଆରମ୍ଭ କରିବା ପୂର୍ବରୁ ତାରି ଉପରେ ଗୋଟେ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଃ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାର ବିଷଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜଗା, ତାରି ଉପରେ ଆଲୋଚନା। ଇଏ ହେଉଛି ଚକାଦିଅଙ୍କ କଥା କହିବା ପୂର୍ବରୁ ଭାବିଲି ଚକାଦିଅଙ୍କ କଥା କାହିଁ କହିବି, କାହିଁ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ କଥା କହିବାନି। ଆଉ ମୁଁ କହିଦିଏ ଭାଇ, ଏ ତେଲ ଲୁଣ ସଂସାର, ଏଠି ଘାଣ୍ଟି ଚକଟି ହଉ ହଉ ସମୟ ମିଳୁନି ଏସବୁ ଚର୍ଚ୍ଚା କରିବା ପାଇଁ। ଆଉ ଧୀରେ ଧୀରେ ଏଗୁଡ଼ା ଲୁପ୍ତ ପ୍ରାୟ। ଆଉ ପିଲା ବି ମୋବାଇଲରେ ଏତେ ବ୍ୟସ୍ତ ହେଲେଣି ଯେ କାହାକୁ ଆଉ ସମୟ ନାହିଁ। ତେଣୁ ଆପଣମାନଙ୍କୁ କହୁଛି, ଯେଉଁମାନେ ଟିକେ ଆଡ଼ଭାନ୍ସ, ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପିଲାଙ୍କୁ ଏଇସବୁ କାହାଣୀ ଗପ ମାଧ୍ୟମରେ କୁହନ୍ତୁ, ନହେଲେ ଏ ବୁଡ଼ି ଯାଉଛି, ଏଗୁଡ଼ା ବଞ୍ଚି ରହୁ। ମନେ ପଡ଼େ ଠିକ୍ 6 ବର୍ଷ ତଳେ ଆଉ ଜଣେ ମୁସଲିମ କି 5-6 ବର୍ଷ ତଳେ ରଥଯାତ୍ରା ଅବସରରେ କିଛି ଗୋଟେ ଆୱାର୍ଡ଼ ଦିଆହେଇଥିଲା, ଏମିତି ନନ୍ଦିଘୋଷ ଆୱାର୍ଡ଼ ନା କ'ଣ ଗୋଟେ ଦିଆହେଇଥିଲା। ମୁଁ ଟିକେ ଦେଖିଲି କ'ଣ ମୁସଲିମ ୱେଷ୍ଟ ବେଙ୍ଗଲରେ ସେ ଥିଲେ। ଆଉ ସେଠି ସିଏ ଜଗନ୍ନାଥଙ୍କ ସଂସ୍କୃତି ଉପରେ ରିସର୍ଚ୍ଚ କରିବାରୁ ତାକୁ ସେ ପ୍ରାଇଜ୍ ଦିଆହେଇଥିଲା। ସେଠି ବି ମିଡ଼ିଆ ବାଲା ପଚାରିଥିଲା, ଏଠି ଅଫତାବ ହୁସେନକୁ ବି ମିଡ଼ିଆ ବାଲା ପଚାରିଥିଲା ଯେ ତମମାନଙ୍କୁ ମନ୍ଦିର ଛଡ଼ା ହେଉନି ଭିତରକୁ, କଷ୍ଟ ଲାଗେନି? 2 ଜଣଙ୍କର ଉତ୍ତର ପ୍ରାୟ ନାହିଁ ହିଁ ଥିଲା, ନା ଆମକୁ କଷ୍ଟ ଲାଗେନି। ସେ ବଙ୍ଗାଳର ମୁସଲିମ ଭାଇ ଜଣକ କହିଥିଲେ, କହିଲେ ମୋତେ କଷ୍ଟ ଲାଗେନି ଏଥିପାଇଁ, ମୁଁ ଭାବେ ଯେ ଈଶ୍ୱରଙ୍କୁ ମୁଁ ଯାଇକିରି କ'ଣ ଦେଖିବି, ଆଉ ଈଶ୍ୱର ଯେଉଁଠି ବି ଥାନ୍ତୁ ମୋତେ ଟିକେ ଦେଖୁଥାନ୍ତୁ। ଆଉ ଏ ଅଫତାବ ହୁସେନ ଭାଇର କଥା ବି ପ୍ରାୟ ସେୟା ଥିଲା। ଭଲ ଲାଗେ ଭାଇ, ଶୁଣିବେ ସମସ୍ତେ କଥା। ଇଏ ହେଉଛି ମଣିଷ ତା ଔକାତକୁ ଭୁଲିବା କଥା ନୁହେଁ, ଇଏ ହେଉଛି ଆମ ଔକାତର କଥା। ଜଗନ୍ନାଥ କାହା ନଜରରେ କ'ଣ, କିନ୍ତୁ ମୋ ନଜରରେ ଆମର ସ୍ୱାଭିମାନ, ଆମର ପରିଚୟ, ଆମର ଇଜ୍ଜତ, ଆମର ମୂଳ ଠାକୁର, ଆମର ବଡ଼ ଠାକୁର। ଆଉ ଯେତେବେଳେ ତାର ସବୁ ବଡ଼, ତାର ଭିଡ଼ିଓ ବି ଟିକେ ବଡ଼ ହେବ, ଦେଖିବେ ଆରାମସେ ଆଜ୍ଞା। ହେଲା, ବହୁତ କିଛି ଅଛି ଶିଖିବାର, ଦେଖିବେ। କଷ୍ଟ ହେଉଛି କଲେକ୍ସନ୍ କରିବାକୁ, ଆପଣମାନେ ଦେଖିଲେ ହିଁ ଆମ ମନରେ ଟିକେ ଜୋସ୍ ଆସିବ। ଲାଇକ୍ କରିବେ, କମେଣ୍ଟ ଫମେଣ୍ଟ କ'ଣ କ'ଣ ଟିକେ ଦେବେ। ଚାଲନ୍ତୁ ଆରମ୍ଭ କରିବା। ଏ ମନ୍ଦିର ଇଏ ଆରମ୍ଭ ହୋଇଥିଲା, ଜଗନ୍ନାଥ ମନ୍ଦିର 11 ଶତାବ୍ଦୀରୁ ଷ୍ଟାର୍ଟ ହେଲା, 13 ଶତାବ୍ଦୀ ପର୍ଯ୍ୟନ୍ତ କାମ ଚାଲିଥିଲା। ଆରମ୍ଭ ଚୋଳଗଙ୍ଗ ଦେବଙ୍କ ଟାଇମ୍ରେ, ଶେଷ ହେଉଛି ତୃତୀୟ ଅନଙ୍ଗ ଭୀମଦେବଙ୍କ ଟାଇମ୍ରେ। ଆଉ ମନ୍ଦିର ଯଦି ଚିନ୍ତା କରାଯାଏ, ଏ ମୋଗଲ ଶାସନ ଟାଇମ୍ରେ ହିଁ ବହୁତ ହଇରାଣ ହେଇଥିଲା ମନ୍ଦିର। ଜଗନ୍ନାଥ ଏସବୁ ହଇରାଣ କରିଥିଲେ ମୋଗଲ ମାନେ। ଆଉ ସେ ପ୍ରାୟ ପୁରୀ ମନ୍ଦିରକୁ 13 ଥରରୁ ଅଧିକ ଆକ୍ରମଣ କରାହେଇଛି। ତା ଦେହରୁ 12 ଥର ବିଗ୍ରହଙ୍କୁ ବାହାରକୁ, ମାନେ ମନ୍ଦିରରୁ ବାହାରକୁ କାଢ଼ିବାକୁ ପଡ଼ିଛି, ଏତେ ପରିସ୍ଥିତି ଖରାପ ହେଇଛି। 13 ଥର, 12 ଥର ବିଗ୍ରହଙ୍କୁ ବାହାରକୁ କଢ଼ାଯାଇଛି, ଆଉ ଗୋଟିଏ ଥର ସେ ବିମଳା ମନ୍ଦିର ପଛପଟେ କେମିତି କେମିତି ଲୁଚେଇକିରି ଆଡ଼ଜଷ୍ଟ ହେଇଯାଇଥିଲା। ଇଏ ଥିଲା ଆମର ମାଦଳା ପାଞ୍ଜିର ତଥ୍ୟ। ଦେଖିଲେ ମାଦଳା ପାଞ୍ଜି ଅନୁସାରେ 319ରୁ 323 ଶତାବ୍ଦୀ ଏଠି ରାଜା ଶୋଭନ ଦେବଙ୍କ ସେତେବେଳେ ଶାସନ ଚାଲିଥିଲା। ଯେହେତୁ ମନ୍ଦିର ତିଆରି ହେଇଥିଲା 11 ଶତାବ୍ଦୀରେ, ତେଣୁ ଇଏ ଯେତେବେଳେ କଥା ଉଠିଛି 319ରୁ 323 ଶତାବ୍ଦୀ, ସେଠି କ'ଣ ହେଇଥିଲା? ରକ୍ତବାହୁ ମାନେ ପ୍ରଥମ ଆକ୍ରମଣ କରିଥିଲା, ରକ୍ତବାହୁ ଆକ୍ରମଣ। ଏଇଠି ବି ଗୋଟେ କଥା କହିଦିଏ, ଆମକୁ କ'ଣ ସବୁ ବତା ହେଇଛି ଏମିତି ମୁଁ ବି ବୁଝିନି, ଠିକ୍ରେ ପଢ଼ିନି। ଆମକୁ ଲାଗେ ପ୍ରାୟ କେତେ ଜଣ ସବୁ ଭୁଲଭାଲ କରନ୍ତି, ରକ୍ତବାହୁ କଳା ପାହାଡ଼ ଓଲଟ ପାଲଟ କରି କହୁଥିବେ। ଆଉ କେତେ ଜଣଙ୍କ ମନରେ ଅଛି ରକ୍ତବାହୁ ଗୋଟେ ଏଡ଼େ ବଡ଼ ରାଜା ଭଳିଆ ମୁକୁଟା ପିନ୍ଧିକି ଆସିଥିବ, ତାର ଏଡ଼େ ଏଡ଼େ ହାତ, ପାହାଡ଼ ଭଳିଆ ଲୋକ। ସେମିତି କିଛି ନାହିଁ ଭାଇ। ଏ ରକ୍ତବାହୁ ଇଏ ହେଉଛି ଗୋଟେ ଆରବୀୟ ଲୁଣ୍ଠନକାରୀ, ଆରବୀୟ ଲୁଣ୍ଠନକାରୀ। ଆଉ କେତେ ଜଣଙ୍କ ଲାଙ୍ଗୁଏଜରେ ଇଏ ହେଉଛି କମ୍ବୋଜ ବଂଶର ଜଣେ ସୈନିକ। ମୁଖ୍ୟ ହେଉଛି ଇଏ ଗୋଟେ ଡକାୟତ ଭାଇ, ଇଏ ଲୁଟିବାକୁ ଆସିଥିଲା। ସେ ଅସ୍ଥାୟୀ ମନ୍ଦିରରେ, ମନ୍ଦିର ତିଆରି ହେବ ବୋଲି ହେଉ କିମ୍ବା କ'ଣ, ପ୍ରବଳ ଧନ ପ୍ରାଚୁର୍ଯ୍ୟ ଗଦା ହେଉଥିଲା। ଆଉ ଓଡ଼ିଶାର ଯେଉଁ ମେରୁଦଣ୍ଡ କହିଲେ ପୁରୀ ଶ୍ରୀମନ୍ଦିରକୁ ଭାବିବା ଆମେ। ଆଉ ସେମାନେ ଭାବୁଥିଲେ ଯେ ଏଇଠିକି ଆଟାକ୍ କଲେ ପ୍ରବଳ ଧନରତ୍ନ ନେଇଯିବେ ଆଉ ଓଡ଼ିଶାର ଯେଉଁ ନୀତି ନିୟମକୁ ଭାଙ୍ଗିଦେବେ। ପୁରୀ ମନ୍ଦିର ଆଟାକ୍ କଲେ, ରାଜା ଆଟାକ୍ ହେଇଗଲା ପରେ ଓଡ଼ିଶା ହଲିଯିବ, ଆଉ ସେ ମନ ଇଚ୍ଛା ଆଟାକ୍ କରିପାରିବେ। ସେଥିପାଇଁ ବୋଧେ ଟାର୍ଗେଟ୍ କରିକିରି ଆଟାକ୍ କରାହେଇଥିଲା। ଆଉ ଟିକେ କହିଦିଏ, ଏ ରକ୍ତବାହୁ ନାଁ ଉପରେ ଟିକେ ସନ୍ଦେହ ଆସେ। ଯଦି ସେ ଆରବ କମ୍ବୋଜ ବଂଶର ଥିଲା, ରକ୍ତବାହୁ କୁଆଡ଼ୁ ତା ନାଁ ହେବ? କ'ଣ ଗୋଟେ ମୁସଲିମ ନାଁ କ'ଣ କ'ଣ ହେଇଥାନ୍ତା ମୋତେ ଲାଗେ। ହଁ, ଆଉ ଟିକେ କହିଦେଉଛି ଆଜ୍ଞା, ବହୁତ ବୁଦ୍ଧିଜୀବୀ ଦେଖୁଥିବେ, ବହୁତ ଗୁରୁଜନ ଦେଖୁଥିବେ। ଇତିହାସ ତ ମୌନ, ଆମେମାନେ ହିଁ କିଛି କିଛି ଡାଟା ଯଦି କଲେକ୍ସନ୍ କରି ଯୋଡ଼ିକିରି ନିଜ ମାନସ ଚକ୍ଷୁରେ ଚିନ୍ତା କରେ, ଯାହା ଲାଗେ ଇଏ ଗୋଟେ ଦୃଷ୍ଟିଭଙ୍ଗୀ ବୋଲି ଭାବିକି ଗ୍ରହଣ କରିବେ। ମୋ ନଜରିଆରେ ଯାହା ମୁଁ ସେୟା କହୁଛି। ରକ୍ତବାହୁ ଗୋଟେ କାଳ୍ପନିକ ନାଁ ହେଇଥିବ ଆଜ୍ଞା, ତାର କିଛି ଅଲଗା ନାଁ ଥିବ। ଆଉ ସିଏ ଏତେ ଦୁର୍ଦ୍ଦାନ୍ତ ଥିଲା, ଏତେ ମର୍ଡ଼ର କରୁଥିଲା, ତା ହାତ ସବୁବେଳେ ଖଣ୍ଡା ରକ୍ତ ହେଉଥିଲା, ସେଥିପାଇଁ ସେ ବୋଧେ ତା ନାଁ ଗୋଟେ କାଳ୍ପନିକ ନାଁ କରାହେଇକି ରକ୍ତବାହୁ କରାହେଇଛି। ଇଏ ଘମାଘୋଟ ଆକ୍ରମଣ କଲା କେବେ? 319ରୁ 323 ଭିତରେ ପ୍ରବଳ ଆକ୍ରମଣ, ଏତେ ଭୟଙ୍କର ଆକ୍ରମଣ। ସେ ବିଗ୍ରହ ଉପରେ ବି ଆଟାକ୍ କରୁଥିଲା, ମାନେ ପୋଡ଼ି ଜାଳିକି ଭାଙ୍ଗିଦେଇ ବୋଲି। ଆଉ ତାଙ୍କୁ ବିଗ୍ରହକୁ ବଞ୍ଚାଇବା ପାଇଁ ସେତେବେଳେ ରାଜା ଶୋଭନ ଦେବ ଆଉ ବିଗ୍ରହ ଚତୁର୍ଦ୍ଧା ମୂରତି, ସେବକ, ସୈନ୍ୟ ଏ ସମସ୍ତେ ମହାନଦୀ ପଥ ଦେଇକିରି, ହଁ, ଆମର ଏ ଯେଉଁ କ'ଣ ସେଇଟା ଯେଉଁ ଆଟାକ୍ କଲା ରକ୍ତବାହୁ, ଇଏ ସମୁଦ୍ର ପଥ ଦେଇକି ଆଟାକ୍ କରିଥିଲା। ଆଉ ବଞ୍ଚିବା ପାଇଁ ଇଏ କୁଆଡ଼େ ବାଟ ପାଇଲେନି, କୁଆଡ଼େ ଏମିତି ଗୋଟେ ଅଗନା ଅଗନି ବନସ୍ଥରେ ନେଇକି ଲୁଚିବାକୁ ପ୍ଲାନ୍ କଲା ଭଳିଆ। ଏମାନେ କ'ଣ କଲେ? ମହାନଦୀ ପଥ ଦେଇକି ସୋନପୁର ଜିଲ୍ଲାର ଗୋପାଲି ଗ୍ରାମ, ତାର ବାଘାପଲ୍ଲୀ, ସେଠି ଯାଇକି ପହଞ୍ଚିଲେ। ମାନେ ଭିତରେ ଭିତରେ ସେ ଜାଗାରେ ପହଞ୍ଚିଲା ପରେ ସେଠି ଗୋଟେ ଖୋଲା ମଣ୍ଡପ ଥିଲା ଆଜ୍ଞା। ଆଉ ସେ ମଣ୍ଡପ କୁହାଯାଏ, ତା ନାଁ ହେଉଛି ସୁଧାଲିପ୍ତ ମଣ୍ଡପ। ସେଇ ମଣ୍ଡପରେ ସେ ଗ୍ରାମବାସୀ ସପୋର୍ଟ ମିଳିକିରି ଏତେ ଭିତରକୁ ପଳେଇଲେ, ଏଠିକି ତ କେହି ଆସିପାରିବେନି କହିକି ସେଇଠି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାହେଲା। ଖୋଲା ମଣ୍ଡପ ଥିଲା, ତେଣୁ ତାକୁ ଛପର ଫପର କରିକି ଚାଳ ଫାଳ କୁଆଡ଼େ ବାଉଣ୍ଡ୍ରି କରିକିରି ଲୁପ୍ତ ଭାବେ ଲୁଚେଇଲା ଭଳିଆ ସେଠି ପୂଜା ଚାଲିଲା। କେତେ ବର୍ଷ? ଦୀର୍ଘ 45 ବର୍ଷ ପୂଜା ଚାଲିଲା ଆଜ୍ଞା। ଏଠି ପୁରୀ ଖାଲି, ସେ ଭିତରେ ଇଏ ପୁରା ତହଲକା ମଚଉଥିବ ରକ୍ତବାହୁ। ଛାଡ଼ନ୍ତୁ, ଏଠି 45 ବର୍ଷ ପୂଜା ହେଲା ପରେ, ତାପରେ ବି କିଏ କିଏ ହେଇକିରି ସେ ମୁଗଲଙ୍କୁ ଖବର ମିଳିଗଲା ଯେ ସେଠି ପୂଜା ହେଉଛନ୍ତି। ତାଙ୍କର ମୁଗଲଙ୍କର ଗୋଟେ ଟାର୍ଗେଟ୍ ଥିଲା କ'ଣ? ସେ ଚାହୁଁଥିଲେ ଧନରତ୍ନ ବି ନେବୁ ଆଉ ଏ ହିନ୍ଦୁଙ୍କୁ ମୁସଲିମରେ କନଭର୍ଟ କରିବୁ। ଆଉ ହେଇ କରେଇଛନ୍ତି ମଧ୍ୟ, ଜୋର ଜବରଦସ୍ତ ମାରପିଟ କରିକିରି। ଆଉ ଯେହେତୁ ହିନ୍ଦୁଙ୍କର ଇଷ୍ଟ ଥିଲେ ଜଗନ୍ନାଥ, ତାଙ୍କର ମେନ୍ ଟାର୍ଗେଟରେ ସିଏ ରହୁଥିଲେ ଯେ ୟାକୁ ହିଁ ଆଟାକ୍ କର, ଏହାଦ୍ୱାରା ଓଡ଼ିଶା ଭାଙ୍ଗିଯିବ। ତେଣୁ ସିଏ ଯେତେବେଳେ ଖବର ପାଇଗଲେ ଯେ ଏଠି ଅଛନ୍ତି ବାଘାପଲ୍ଲୀର ଏଇ ଯେଉଁ ସୁଧାଲିପ୍ତରେ, ସିଏ ପ୍ଲାନ୍ କରିକି ଆସିବା ପୂର୍ବରୁ କିଏ ଆମର ଜଣେ ଗୁପ୍ତଚର ବୋଧେ ଖବର ଆଣିକି ରାଜାଙ୍କୁ ଦେଇଦେଲେ ଯେ ସେମାନେ ଆଟାକ୍ କରିବାକୁ ଭାବୁଛନ୍ତି। ସେତେବେଳେ ଯେଉଁ ସବୁ ସେବାୟତ ଥିଲେ ସେ ଜଗନ୍ନାଥ ମୂର୍ତ୍ତିକି କୁଣ୍ଢେଇ ଧରି କୁଆଡ଼େ ଯିବୁ ବୋଲି ବିକଳରେ ପୁଣି ପଳାୟନ ଚାଲିଲେ। ଗଲାବେଳକୁ ସିଏ ସେଠି କୋଟ ସମଲାଇର ତ୍ରିକୁଟ ପାହାଡ଼ ଦେଇକି ଯାଉଥିଲେ। ବିକଳ ଥାଏ, ଭୟ ଥାଏ। ପାହାଡ଼ ଦେଇକି ଗଲାବେଳକୁ ରାତି ହେଇଗଲା। ଆଉ ଏତେ ରାତିରେ ଅଗନା ଅଗ୍ନି ବନସ୍ଥ, କେହି ନାହାନ୍ତି, ଆଲୁଅ ନାହିଁ, କିଛି ନାହିଁ। ଗୋଟେ ପ୍ରକାର ସମସ୍ତେ କାନ୍ଦୁଥାନ୍ତି, କାନ୍ଦିବାକୁ ଲାଗିଲେ, ଠାକୁରଙ୍କୁ କୁଆଡ଼େ ନେବା, ଇଆଡ଼େ ବିପଦ, ଆଟାକ୍ର ଭୟ, କେହି ମାନେ ଅନ୍ଧାର ରାତି, କୁଆଡ଼େ ବାଟ ଦୁଶୁନି। ଚିନ୍ତା କଲେ ଗୋଟେ ଗଛ ମୂଳେ ରହିକିରି ସମସ୍ତେ କାନ୍ଦୁଥାନ୍ତି। ହଠାତ୍ ତାଙ୍କୁ ଦୁଶିଲା ସେ ପାହାଡ଼ ଦୂରରେ ଗୋଟେ ଜାଗାରେ ଗୋଟେ ଲାଇଟ୍, ଆଉ ସତେକି ସେ ଲାଇଟ୍ ତାଙ୍କୁ ହାତ ଠାରିକି ଡାକୁଛି। କି ସମସ୍ତେ ଦେଖିଲେ, ଅନୁଭବ କଲେ। ଏତେ ରାତିରେ ତ କୁଆଡ଼େ ଯାଇପାରିବେନି। ସମସ୍ତେ ମନସ୍ଥ କଲେ କାଲି ସକାଳ ହେଲେ ସେଇ ଦିଗରେ ଯିବା, କାଳେ ମହାପ୍ରଭୁଙ୍କର କିଛି ନିର୍ଦ୍ଦେଶ ମିଳିଥିବ। ସକାଳ ହେଲା, ସମସ୍ତେ ସେଇ ଦିଗରେ ଗଲେ। ଗଲାବେଳକୁ ସେ ପାହାଡ଼ ବହୁତ ଗୁମ୍ଫା ଆଜ୍ଞା, ସେ ପାହାଡ଼ରେ ଏବେ ବି ଗଦା ହେଇଛି। ମାଧବ ଗୁମ୍ଫା, ଭୀଷ୍ମ ଗୁମ୍ଫା, ଏମିତି ଅନେକ ଗୁମ୍ଫା ମିଳିବ। ଇଏ ସେଇ ଏଙ୍ଗେଲରେ ଗଲାବେଳକୁ ଲାଷ୍ଟକୁ ଗୋଟେ ଗୁମ୍ଫାଟେ ଥାଏ, ତା ନାଁ ହେଉଛି ଦାରୁକୋଣ ଗୁମ୍ଫା। ସେ ଗୁମ୍ଫାଟା ଆଜ୍ଞା ବହୁତ ଭିତରକୁ ଏମିତି ଗାତ ହେଇକି ଥିଲା। ୟାଙ୍କୁ ତ ଆଉ କିଛି ବିକଳ୍ପ ନଥାଏ। ସେ ଗୁମ୍ଫା ଭିତରେ ତିନି ଚତୁର୍ଦ୍ଧା ମୂର୍ତ୍ତିକି ପୂରେଇକିରି ସେ ମୁହଁକୁ କ'ଣ କଲେ, ପଥରରେ ବନ୍ଦ କରିକିରି କାଦୁଅ ଲେସି ଦେଲେ, ପୁରା ସିଲ୍ କରିଦେଲେ, ବାହାରୁ ଯେମିତି କିଛି ଜଣାପଡ଼ିବନି। ତାପରେ କିଏ କୁଆଡ଼େ ପଳେଇବା, ହେଲେ ପଳେଇବା ସିନା କେବେ ଆଉ ଆସିବା ମହାପ୍ରଭୁଙ୍କୁ ନେବା ପାଇଁ। ଇଆଡ଼େ ତ ମୁଗଲ ଶାସନ ଚାଲିଥାଏ ଯେ ନାନା ପ୍ରକାର ଅକଥନୀୟ ଅତ୍ୟାଚାର ଚାଲିଥାଏ। ତେଣୁ କାଳେ ଆମେ ମରି ଫରି ଯିବା, କିଏ ଆସିବେ, କିଏ କ'ଣ ପାଇବେ ନ ପାଇବେ, ଏମିତି କଥାରେ ସେମାନେ ଗୋଟେ ସିମ୍ବଲ ପାଇଁ, ଚିହ୍ନିବା ପାଇଁ ଗୋଟେ ବରଗଛଟେ ପୋତି ଦେଇକି ସେଠି ପଳେଇଲେ। ଦିନ ଗଡ଼ି ଚାଲିଲା, ଶୋଭନ ଦେବ ପଳେଇଲେ। ଶୋଭନ ଦେବଙ୍କ ପରେ ଚନ୍ଦ୍ରଦେବ, ତାଙ୍କର ରାଜତ୍ୱ କାଳ ଦେଖନ୍ତୁ, ତାଙ୍କର ବି ଗୋଟେ ଆୟୁଷ ଗଲା, ସିଏ ବି ପଳେଇଲେ, ମରିଗଲେ। ତାପରେ ଆସିଲେ ଯଯାତି କେଶରୀ। ଏଠି ତିନି ପୁରୁଷ ପଳେଇଲାଣି। ଯଯାତି କେଶରୀ ଆସିଲା ପରେ ସିଏ କ'ଣ କଲେ, ଖୋଜିଲେ, କହିଲେ ଆରେ ମନ୍ଦିର ତ ଅଛି, ଅସ୍ଥାୟୀ ମନ୍ଦିର, କିନ୍ତୁ ବିଗ୍ରହ ଗଲେ କୁଆଡ଼େ? ଆଉ ତିନି ପୁରୁଷ ପରେ ତାଙ୍କୁ ବି କେହି କହିପାରିଲେନି ଯେ ବିଗ୍ରହ କୁଆଡ଼େ ଗଲେ, ବିଗ୍ରହର ଆଡ୍ରେସ୍ ନାହିଁ। ସେଠୁ ସବୁ ଗୁରୁଜନ ଲୋକ, ବୃଦ୍ଧ ଲୋକଙ୍କୁ ଡାକିଲେ ପୁରୀକି ଗୋଟେ ମିଟିଂ, ପଚରା ହେଲା, କେହି କିଛି କହିପାରିଲେନି। କେତେ ଜଣ ମୁଖିଆ ଥିଲେ, ସେମାନେ କହିଲେ ଗୋଟେ କାମ କର, ମାଦଳା ପାଞ୍ଜିର ସାହାଯ୍ୟ ନିଅ। ମାଦଳା ପାଞ୍ଜି ଓଲଟା ହେଲା। ମାଦଳା ପାଞ୍ଜିରେ ଲିଖିତ ଆକାରରେ ଆମର ସବୁ ରେକର୍ଡ଼ ରହେ। ସେଠି ଲେଖା ହେଇଥିଲା ଯେ ଏମିତି ରକ୍ତବାହୁର ଆକ୍ରମଣ ଭୟରେ ମହାପ୍ରଭୁ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କି ଡଙ୍ଗା ମାଧ୍ୟମରେ ସୋନପୁର ଦିଗରେ ଅଗ୍ରସର ହେଲେ ରାଜା। ବାସ୍, ଆଉ କିଛି ଲେଖା ହେଇନି। ଯଯାତି କେଶରୀ ଆଉ କାହିଁକି ବିଳମ୍ବ, ସମସ୍ତଙ୍କୁ ଧରିକି ବାହାରି ପଡ଼ିଲେ ସୋନପୁର। ସେ ଏରିଆ ପଚାରି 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 ପୁରା ସେ ବାଘାପଲ୍ଲୀ ସବୁଆଡ଼େ ବୁଝାବୁଝି କଲେ। ତ୍ରିକୁଟ, ହଁ, ସେଠି ବୁଝାବୁଝି କରୁ କରୁ ବୁଢ଼ା ଲୋକମାନେ କହିଲେ ଆଜ୍ଞା ଆମେ ଏତିକି ଜାଣିଛୁ, କାହିଁକିନା ତିନି ପୁରୁଷ କଥା ହେଲାଣି, ଯେ ଏଇ ଯେଉଁ ତ୍ରିକୁଟ ପାହାଡ଼ କୋଟ ସମଲାଇର ସେଇ ଭିତରେ କେଉଁଠି ଗୋଟେ ଅଛନ୍ତି, ବାକି ଆମ ପାଖରେ ଡାଟା ନାହିଁ। ଇଏ ଯାଇକି ଦେଖିଲା ବେଳକୁ ହଜାରେ ଗୁମ୍ଫା, ଏଡ଼େ ବଡ଼ ଜଙ୍ଗଲ, କେଉଁଠି ଖୋଜିବା, କେଉଁଠି ଅଛନ୍ତି ବିଗ୍ରହ। ପୁଣି ଫେରିଲେ ବାଘାପଲ୍ଲୀ, ବାଘାପଲ୍ଲୀ ଗାଁ। ସେଠି ଆସିକିରି ପୁଣି ସେମିତି ଖୋଜି ଖୋଜିକି ବୁଢ଼ା ଲୋକଙ୍କୁ କାଢ଼ିଲା ବେଳକୁ କେତେଜଣ ବୃଦ୍ଧ ସେମାନେ କହିଲେ, କହିଲେ ଆଜ୍ଞା କେଉଁଠି ତ ରଖିଛନ୍ତି ଆମେ ବି ଜାଣିନୁ, କେତେ ପୁରୁଷ କଥା ହେଲାଣି। କିନ୍ତୁ ଗୋଟେ କଥା ମନରେ ସନ୍ଦେହ ଆଣେ ଯେ ଆମେ ବର୍ଷକୁ ଥରେ ଯାଇକିରି ଗୋଟେ ବରଗଛଟେ ଅଛି, ତାକୁ କହୁ ଆମେ ଦିଅଁ ବର, ସେ ଦିଅଁ ବରକୁ ବର୍ଷକୁ ଥରେ ଆମେ ପୂଜା କରିବାକୁ ଯାଉ। ରାଜା ପଚାରିଲେ ତମେ କେବେଠୁ ଯାଉଛ? ନା ମୁଁ ଜାଣିନି ଆଜ୍ଞା, ମୋ ବାପା ମୋତେ ବତେଇଥିଲେ, ତାଙ୍କ ବାପାଠୁ ସିଏ ଶିଖିଥିବେ। ତେଣୁ ଯଦି କିଛି କାରଣ ନାହିଁ, ସେଇ ଗୋଟିଏ ବରଗଛକୁ କାହିଁ ପୂଜା କରାହେଉଥିଲା? ଆମକୁ ଲାଗୁଛି ସେଇଠି କିଛି ଥିବ, ଆପଣ ଅନୁସନ୍ଧାନ କରନ୍ତୁ। ରାଜା ସେଇ ବରଗଛ ମୂଳକୁ ଗଲେ, କେଉଁଠି ସେଇଟା ଦାରୁକୋଣ ପୁରା କର୍ଣ୍ଣରରେ ସେ ଯାଇକି ପହଞ୍ଚିଲେ। ସେଠି ସେଠି ଦେଖିଲେ ଗୋଟେ ବରଗଛ ଅଛି। ତାକୁ ଧୀରେ ଧୀରେ କାଟିଲା ବେଳକୁ ଜଣାପଡ଼ିଲା ଏଡ଼େ ବଡ଼ ଗୁମ୍ଫାକୁ ସେ ମାଡ଼ି ବସିଛି। ବରଗଛ କଟା ହେଲା। ବରଗଛ କଟା ହେଲା ପରେ ଗୁମ୍ଫା ପଥର କାଢ଼ିଲା ବେଳକୁ ପ୍ରକୃତରେ ବିଗ୍ରହ ସେଇ ଭିତରେ ଅଛନ୍ତି, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କି ପୁଣି ରାଜା ଗୋଟେଇକିରି ସେଇ ମହାନଦୀ ପଥ ଦେଇକିରି ଡଙ୍ଗାରେ ମନ୍ଦିରକୁ ଆଣିଲେ। ମନ୍ଦିର ଆଣିଲା ପରେ 38 ହାତର ଗୋଟେ ମନ୍ଦିରଟି ତିଆରି କଲେ। ଆଉ ଏଇ ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ମୂର୍ତ୍ତି ଗୁଡ଼ାକ ଥିଲା ତାକୁ ଆଉ ଥରେ ନୂଆରେ ତିଆରି କରାହେଲା ନବକଳେବର। ଆଜ୍ଞା, ଏଇ ଯେଉଁ ନବକଳେବର ଦେଖୁଛନ୍ତି, ଏ ପ୍ରଥା ସେଇଠୁ ହିଁ ଆରମ୍ଭ, ଯଯାତି କେଶରୀଙ୍କ ଟାଇମ୍ରୁ। ଠିକ୍ ଅଛି, ଆଗକୁ ଯିବା। ଆଗର କାହାଣୀରେ ମୋତେ ଟିକେ ମସିହା ଦେଖିବାକୁ ପଡ଼ୁଛି, ତେଣୁ ମୁଁ ଦେଖୁଛି, କ୍ଷମା କରିବେ, ଏତେ ତ ମନେ ରଖି ହେଉନି। କାହାଣୀ କହିଦେଇ ମସିହା ଦେଖିବାକୁ ପଡ଼ୁଛି, ଆପଣ ଟିକେ ଆଡ଼ଜଷ୍ଟ କରିବେ। ତାପରେ କାହାଣୀ ସରୁନି ଏତିକିରେ, ମନ୍ଦିର ହେଇଗଲା, ସବୁ ତ ଚାଲିଲା। ତାପରେ ଆରମ୍ଭ ହେଲା 1328, ଏଠି ଆଉ ଥରେ ଆଟାକ୍ ହେଲା, ମୁଗଲ ଆଟାକ୍। ଏଠି ଇଲିଆସ ସାହା ସେତେବେଳେ ରାଜା ଥିଲେ, ତୃତୀୟ ନରସିଂହ ଦେବ। ତାପରେ ପୁଣି ଆସିଲା 1558 ଫିରୋଜ ଶାହ ତୋଗଲକ। ତାପରେ ପୁଣି 1509, 1509ରେ ବଙ୍ଗ ନବାବ ଆଲାଉଦ୍ଦିନ ହୁସେନଙ୍କର ସେନାପତି ଇସମାଇଲ ଗାଜି, ଆଉ ସେତେବେଳେ ରାଜା ଥିଲେ ସୂର୍ଯ୍ୟବଂଶର ରାଜା ପୁରୁଷୋତ୍ତମ ଦେବଙ୍କ ପୁଅ ପ୍ରତାପ ରୁଦ୍ରଦେବ। ଏଠି ଟିକେ ଆମର କଥା ଅଛି ଆଜ୍ଞା। ଏଇ ଯେଉଁ ଇସମାଇଲ ଗାଜି ଆଟାକ୍ କଲାନି 1509ରେ, ସେ ଟାଇମ୍ରେ ସେତେବେଳର ରାଜା ପ୍ରତାପ ରୁଦ୍ରଦେବ ଗୋଟେ ଚିଲିକାରେ ଗୋଟେ ଭେଳା, ସେତେବେଳେ ଏତେ ଡଙ୍ଗା ନଥାଏ, ଛୋଟ ଛୋଟ ଭେଳା ଝୁଡ଼ି ଭଳିଆ କରିକି ତା ଦେହରେ କ'ଣ ମାନେ ପାଳ ଫାଳ ରଖି କେମିତି କ'ଣ କରିକିରି ସେ ଭେଳାରେ ଚଢ଼େଇ ହଗା ପାହାଡ଼ ଯେଉଁ ଆମର ଚିଲିକା ଭିତରେ ଅଛି, ଏଠି ଆସିକିରି କିଛି ଦିନ ରହିଥିଲେ ଆଜ୍ଞା। ଆଉ ଏଇ ଯେଉଁ ଘାଟରୁ ସେ ଆଣନ୍ତି, ସେ ଘାଟର ନାଁଟା ବି ମନେ ଥିଲା, ମିସ୍ କରିଯାଇଛି, ଯଦି କିଏ ଜାଣିଥିବେ କମେଣ୍ଟରେ ଲେଖିଦେବେ ସମସ୍ତେ ଜାଣିବା ପାଇଁ। ସେଇ ଘାଟରୁ ସେମାନେ ଆଣନ୍ତି ଆହୁରି କାତ ମାରିକିରି। ଚଢ଼େଇ ହଗା ପାହାଡ଼ରେ କିଛି ଦିନ ଥିଲା। ଇଏ ଗଲା ପୁରୀ ଶ୍ରୀମନ୍ଦିରରେ ଏତେ ଯେଉଁ ଆଟାକ୍ ହେଇଛି ସବୁ ତ କଷ୍ଟଦାୟକ, କିନ୍ତୁ ଦୁଇଟା ଆଟାକ୍ ମନେ ରଖନ୍ତି ଲୋକ ପ୍ରାୟ। ଗୋଟେ ରକ୍ତବାହୁ, ଯାହା ପାଇଁ ଯେମିତି ମୁଁ କହିଲି ସେ କୋଟ ସମଲାଇରେ ଯେଉଁ କଭର କରିଦେଲେ ପ୍ରାୟ 145 ବର୍ଷ ସେଠି ପାତାଳି ହେଇକି ରହିଲା ପରେ ଯାଇକି ଯଯାତି କେଶରୀ ଆଣିଥିଲେ। ଏଠି ପୂଜା ହେଇଥିଲା ସୁଧାଲିପ୍ତରେ ପ୍ରାୟ 45 ବର୍ଷ। ତାପରେ ଯେତେବେଳେ କୋଟ ସମଲାଇରେ ରଖା ହେଲା ଗୁମ୍ଫାରେ, ଏଠି ପ୍ରାୟ ସେଇ 145 46 ବର୍ଷ, 144 ବର୍ଷ ହେଲା ବେଳକୁ, ଏମିତି ଦେଖିଲା ବେଳକୁ ଇଏ 150 ସିଏ 50, 200 ବର୍ଷ ସେଠି ହିଁ ରହିଯାଇଥିଲା। ହେଲା, ସିଏ ଏତେ ବଡ଼ ଆକ୍ରମଣ ଥିଲା। ତାପରେ ଯଦି ଦ୍ୱିତୀୟ ଆକ୍ରମଣ କଥା ଭାବିବା ମନେ ରଖିଲା ଭଳିଆ, ସିଏ ହେଉଛି କଳାପାହାଡ଼। କଳାପାହାଡ଼ 1568ରେ ଆକ୍ରମଣ କରିଥିଲେ। ସେତେବେଳେ ରାଜା ଥିଲେ ରାଜା ମୁକୁନ୍ଦ ଦେବ। ଇଏ କଳାପାହାଡ଼ ଉପରେ ବି ଏମିତି ଗୁଡ଼ାଏ ଭ୍ରାନ୍ତି ଅଛି। ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସବୁ। ସିଏ ବି କଳା ପାହାଡ଼ର ଯଦି କେଉଁଠି ଗୋଟେ ଫଟୋ ଥିବ ଏଡ଼େ ବଡ଼ କରିକି ଗୋଟେ ରାକ୍ଷସ ଭଳିଆ ପାହାଡ଼ ଭଳିଆ ଏଟା କରି, ସେମିତି କିଛି ନାହିଁ ଭାଇ, ଏଇଟା ଗୋଟେ ମଣିଷଟା। ଆଉ ପ୍ରକୃତରେ ତାଙ୍କର ଗାଁ ବି ହେଉଛି ଓଡ଼ିଶା ଯାଜପୁର ଜିଲ୍ଲାର ବରଜା ଗାଁ, ବ୍ରାହ୍ମଣ ଘରେ ସେ ଜନ୍ମ। ତା ନିଜ ନାଁ ହେଉଛି ରାଜୀବ ଲୋଚନ ରାୟ ଭଦ୍ରୀ, ବ୍ରାହ୍ମଣ ଘର। କିଏ କିଏ କହନ୍ତି ତା ନାଁ ଥିଲା କଳାଚାନ୍ଦ ରାୟ ଭଦ୍ରୀ, ଆଉ ତାଙ୍କ ବାପା ଥିଲେ ନୟନ ଚାନ୍ଦ ରାୟ ଭଦ୍ରୀ। ଠିକ୍ ଅଛି, ହେଲେ ଏ ହଁ ଆଉ ଗୋଟେ କଥା, ଗୁଡ଼ାଏ ମତ ଏଠି ଅଛି। କିଏ କିଏ କହନ୍ତି କଳାପାହାଡ଼ ଆଫଗାନୀ, କିଏ କିଏ କହନ୍ତି କଳାପାହାଡ଼ ୱେଷ୍ଟ ବେଙ୍ଗାଲ ମାନେ ପଶ୍ଚିମବଙ୍ଗରୁ ଆଟାକ୍ କରିଥିଲେ। କିନ୍ତୁ ସତଟା ଏଇଠି ଦୁଇଧା କ୍ଲିଅର କରିଦେଉଛି, ସିଏ ପଶ୍ଚିମବଙ୍ଗରୁ ଆସିକି ଆଟାକ୍ କରିଥିଲେ, କିନ୍ତୁ ପଶ୍ଚିମବଙ୍ଗ ସେତେବେଳେ ୟାଙ୍କର ଆଫଗାନୀଙ୍କର କଣ୍ଟ୍ରୋଲରେ ଥିଲା। ତେଣୁ ଯେଉଁଟା ବୁଝିପାରିବେ ଆପଣ ସେଇଟା ଠିକ୍ ହେବ। ଏବେ କଳାପାହାଡ଼ କ'ଣ, ୟାଙ୍କ ବାପା ଏଇ ଯେଉଁ ବଙ୍ଗ ସୁଲତାନ, ୟାଙ୍କ ନାଁ ହେଉଛି ସୁଲେମାନ କର୍ଣ୍ଣି, ସୁଲେମାନ କର୍ଣ୍ଣିଙ୍କ ପାଖରେ କାମ କରୁଥିଲେ କଳାପାହାଡ଼ଙ୍କ ବାପା ନୟନ ଚାନ୍ଦ ଭଦ୍ରୀ। ଇଏ ଯେତେବେଳେ କାମ କରୁଥିଲେ କଳାପାହାଡ଼ ତାଙ୍କରି ପାଖରେ ରୁହନ୍ତି। ଆଉ କଳାପାହାଡ଼ ପ୍ରକୃତରେ ଗୋଟେ ବ୍ରାହ୍ମଣ ପିଲା, ଫିଟନେସ୍ ପିଲା, ଯୁଦ୍ଧ ବହୁତ ପ୍ରିୟ, ଆଉ ସିଏ ବହୁତ ସମରାଭ୍ୟାସ କରିକିରି ଘୋଡ଼ା ଫୋଡ଼ା ଚଲେଇକି ଏତେ ଟ୍ୟାଲେଣ୍ଟ ହେଇଥିଲା, ହେଭି ଗୋଟେ ମାନେ ହେଭି ପୋଷ୍ଟ ପାଇବାର ଯୋଗ୍ୟରେ ଥିଲେ। ସେଠି ଯେଉଁ ସୁଲେମାନ କର୍ଣ୍ଣିଙ୍କର ଗୋଟେ ସୁନ୍ଦରୀ ଝିଅ ଥିଲା, ତା ନାଁ ଦୁଲାରୀ, ଦୁଲଜାନ ଏମିତି ସବୁ ମେନସନ୍ ଅଛି। ଆଉ କୁହାଯାଏ ସେ ଦୁଲାରୀ ଆଙ୍କ ପ୍ରେମରେ ପଡ଼ିଗଲା, ଏତେ ସୁନ୍ଦର ଟୋକାଟା। ଆଉ ସେତେବେଳେ କଳାପାହାଡ଼ ଦୁଇଟା ବାହା ହେଇଥିଲେ, ତାପରେ ବି ଏ ଯେଉଁ ପ୍ରେମରେ ପଡ଼ିଗଲା। ଆଉ କେଉଁଠି କେଉଁଠି କୁହନ୍ତି ସେ ଯେଉଁ ସୁଲେମାନ କର୍ଣ୍ଣି ରାଜା ବଙ୍ଗ ନବାବ, ସିଏ ବି ଚାହୁଁଥିଲେ ଯେ ମୋ ଝିଅକୁ ବାହା ପଡ଼ୁ, ବାହା ପଡ଼ିଲେ ଆକୁ ଗୋଟେ ସେନାଧ୍ୟକ୍ଷ କରିଦେବି, କାହିଁକିନା ଏଭଳିଆ ଗୋଟେ ଟ୍ୟାଲେଣ୍ଟ ମୋତେ ମିଳିବନି। ହେଲା, ଏଇ ଭିତରେ କ'ଣ ହେଇଛି, ୟାଙ୍କର ବିବାହ ହେଇଛି। ବିବାହ ହେଲା ପରେ ତାଙ୍କର ରୁଲ୍ ଅନୁସାରେ ୟାଙ୍କୁ ମୁସଲିମ ହେବାକୁ ପଡ଼ିଛି। ହେଲା, ମୁସଲିମ ହେଲା ପରେ ଇଏ କ'ଣ କରିଛନ୍ତି, ତାଙ୍କର ଯେଉଁ ଆଗର 2ଟା ସ୍ତ୍ରୀ ଥିଲେ ତାଙ୍କ ସହିତ ଆରାମସେ ରହିଛନ୍ତି। ସେ ଯେଉଁ ଝିଅ ଦୁଲଜାନ, ସିଏ ବି ଆଙ୍କ ସାଙ୍ଗରେ ପୁରା କମ୍ପ୍ରମାଇଜ୍ କଲା ଭଳିଆ ଚଳିଛି, ଆଉ ହିନ୍ଦୁ ରୀତିନୀତିରେ ଚଳିଛି। ୟାଙ୍କର ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଯେତେବେଳେ ୟାଙ୍କର ଏ ଯେଉଁ କଳାପାହାଡ଼ଙ୍କର ମା ମରିଗଲେ, ସେତେବେଳେ ଆଙ୍କ ଶୁଦ୍ଧ କାର୍ଯ୍ୟ କରିବାକୁ ଯେତେବେଳେ ଏମାନେ ଆସିଲେ ଓଡ଼ିଶା, ସେତେବେଳେ ଓଡ଼ିଶାରେ ବିରୋଧ କଲେ। କହିଲେ ତୁମେ ମୁସଲିମ ହେଇଯାଇଛ, ତୁମେ ହିନ୍ଦୁ ରୀତିନୀତିରେ ଆଉ କରିପାରିବନି। ଆଉ ସେତେବେଳେ କୁହାଯାଏ ଯେ ଇଏ ଯେଉଁ କଳାଚାନ୍ଦ ରାୟଭଦ୍ରୀ କଳାପାହାଡ଼ ବହୁତ କାକୁତି ମିନତି ହେଲେ। କିଏ କିଏ କହନ୍ତି ଯେ ପୁରୀରେ 3 ଦିନ ସେ ଆସିକି ପଡ଼ିଥିଲେ। ଏଇଟା ଗୋଟେ ମସ୍ତ ବଡ଼ ଭୁଲ ଥିଲା ମୋ ନଜରରେ। ଭାଇ ତାଙ୍କୁ ଶୁଦ୍ଧ କରିକିରି ଆଉ ଥରେ ମୁସଲିମ ହିନ୍ଦୁ କରିଦେଇଥାନ୍ତ। ଏ ଶୁଦ୍ଧତା ତ ଅଛି ନା, ଆମର ପ୍ରଥା ଅଛି, ଆମେ କରିପାରିବା। ସେଇଟା କଲେନି ଏମାନେ। ତେଣୁ ଏଇଟା ମାନେ ନିୟମ ଅନୁସାରେ ସେ ରାଗିବ ହିଁ। ଆଉ ତାର ପ୍ରବଳ କ୍ରୋଧ ହୋଇଥିଲା। ସେ ସେମିତି ହେଇକିରି ରିଟର୍ଣ୍ଣ ପଳେଇଲା କେଉଁଠି, ବଙ୍ଗାଲ। ଯେତେବେଳେ ପଳେଇଲା ତାର ନିଜ ନାଁ ମହମ୍ମଦ ଫର୍ମୁଲି ବୋଲି କରିଥିଲା, ମୁସଲିମ ନାଁ। ଆଚ୍ଛା, ଇଏ ସେଇଥିପାଇଁ ହିନ୍ଦୁ ଧର୍ମର ଶତ୍ରୁ ହେଇଥିଲା। ଯେ ଆର ରାଗ ଥିଲା, ଯଦି ମୋତେ ଇଏ କଲେନି, ମୁଁ ଆଙ୍କର ସେ ହିନ୍ଦୁ ମନ୍ଦିର ଫନ୍ଦିର ଭାଙ୍ଗିଦେବେ, ହିନ୍ଦୁ ଧର୍ମକୁ ପୁରା ନାଶ କରିବି। ଇଏ ହେଉଛି ଗୋଟେ ମୁଖ୍ୟ କାରଣ କଳା ପାହାଡ଼ ରାଗିବା ଉପରେ ଆମର ଓଡ଼ିଶାକୁ। ସେକେଣ୍ଡ କାରଣ ହେଉଛି ସେତେବେଳେ ଦିଲ୍ଲୀର ବାଦଶାହ ଥିଲେ ଆକବର। ଆଉ ଆକବରଙ୍କର ଆମର ଏଇ ଯେଉଁ ରାଜାଙ୍କର, ଆଙ୍କର ମୁକୁନ୍ଦ ଦେବ ଯେଉଁ ପୁରୀ ରାଜାଙ୍କର ଭଲ ସମ୍ପର୍କ ଥିଲା। ଆଉ ଏ ସମ୍ପର୍କରେ ସିଏ ଜଳୁଥିଲା ବଙ୍ଗ ନବାବ, ହେଲା ସୁଲେମାନ କର୍ଣ୍ଣି। ହେଲେ ସିଏ ବଙ୍ଗ ନବାବ ରାଗିବାରେ ସିଏ ରାଗୁଥିଲା କାହିଁକି, କାଳେ ଆକବର ମୋତେ ଆଟାକ୍ କଲେ ଓଡ଼ିଶା କାଳେ ସାହାଯ୍ୟ କରିବ ନ କରିବ। କିନ୍ତୁ ଯେହେତୁ ଓଡ଼ିଶା ମିଶି ଯାଇଛି, ହୁଏତ ଓଡ଼ିଶା ତାକୁ ସାହାଯ୍ୟ କରି ମୋତେ ଆଟାକ୍ କରିବ। ତେଣୁ ସିଏ ଗୋଟେ ପ୍ରକାର ରାଗ ରଖିଥିଲା। ଏଇ ଭିତରେ ଆକବର ବି ଆଟାକ୍ କଲେ ଥରେ ବଙ୍ଗ ଉପରେ। ବଙ୍ଗ ଉପରେ ଆଟାକ୍ କଲାରୁ ଓଡ଼ିଶା ପୁରା ସାଇଲେଣ୍ଟ ରହିଲା, କାହିଁକିନା ଆକବରଙ୍କ ସାଙ୍ଗରେ ତ ଭଲ ଡିଲ୍ ଥିଲା ନା। ହେଲେ ଆଟାକ୍ ହେଇଥିଲେ ଯାହା ହେଇଥାନ୍ତା। ସିଏ ଯେତେବେଳେ ଯୁଦ୍ଧ କଲେ ଆକବର ସୁଲେମାନ କର୍ଣ୍ଣି ସହିତ, ତାଙ୍କର ଯୁଦ୍ଧ ପୂର୍ବରୁ ସନ୍ଧି ହେଇଗଲା। ଇଏ ଗୋଟେ ଟାଇପ୍ର ସରେଣ୍ଡର କରିଗଲେ ଯେ ଆଜ୍ଞା ଆମେ ଯୁଦ୍ଧ କରନ୍ତୁନି, ଆପଣ ଯାହା କହିବେ ମାନିବୁ। ତାଙ୍କର ସନ୍ଧି ହେଇଗଲା ପରେ ଆକବର ପଳେଇଲେ, ଯାହା ଯାହା ଇଏ କରିବା କଥା କରି ପଳେଇଲେ। ପଳେଇଲା ପରେ ୟାଙ୍କର ଏଇ ଯେଉଁ ବଙ୍ଗ ନବାବ ସୁଲେମାନ କର୍ଣ୍ଣିର ପୁରା ଟାର୍ଗେଟ୍ ରହିଲା ଓଡ଼ିଶା ଆଉ ରାଜା ମୁକୁନ୍ଦ ଦେବ। ସିଏ ଯେମିତି ହେଲେ ଆଙ୍କୁ ହଇରାଣ କରିବାକୁ ପ୍ଲାନ୍ କରିକି ଥିଲେ। ମୌକା ମିଳିଲା ସେତେବେଳେ ଯେତେବେଳେ 1567ରେ ଆକବର ଚିତ୍ତୋର ଅଭିଯାନରେ ଚାଲିଲେ, ଚିତ୍ତୋର ଆଟାକ୍ ପାଇଁ। ଚିତ୍ତୋର ଅଭିଯାନ ଗଲାବେଳେ ସିଏ 3-4 ବର୍ଷ ଲାଗିବ ପୁରା ଏକଦମ ଯାଇକି ଯୁଦ୍ଧ କରିବେ। ଇଏ ବଙ୍ଗ ନବାବ ଦେଖିଲେ ଯେ ଓଡ଼ିଶାକୁ ଆଉ କିଏ ସାହାଯ୍ୟ କରିବାକୁ ନାହିଁ, ଏଇ ଟାଇମ୍ରେ ଆଟାକ୍ଟା ହେଇଯାଉ। ସେ ତାଙ୍କ ସୈନ୍ୟବାହିନୀକି 2 ଭାଗରେ ବିଭକ୍ତ କରିଦେଲା। ଗୋଟାକର ନିଜେ ମାନେ ସେନାପତି ରାଜା ହେଇଗଲା, ଆରଟାକୁ ତା ପୁଅ ବୈଜାଦ ବୋଲି ନାଁ ଅଛି, ବଙ୍ଗ ନବାବର ପୁଅ ବୈଜାଦ, ତାକୁ ସେନାପତି କରିଦେଲା। ହେଲେ ତାକୁ ମେନ୍ କରିଦେଲା। ହେଲେ ସେ ବୈଜାଦ ଚୁଜ୍ କଲା ଯେ କଳାଚାନ୍ଦକୁ ମୋର ସେନାପତି କରାଯାଉ। ଏଣେ ରାଜାଙ୍କର ରାଗ, ଏଣେ ସେନାଧ୍ୟକ୍ଷ ସେନାପତିର ବି ରାଗ ହେଇଗଲା। ଭାଇ ସବୁ ରାଗ ପୁରା ଭାଙ୍ଗିଲା ଓଡ଼ିଶା ଉପରେ, ହେଲା। ତେଣୁ ଏ ହେଉଛି ଗୋଟେ ମୁଖ୍ୟ କାରଣ କଳାପାହାଡ଼ ଯେଉଁ ମାନେ ହିନ୍ଦୁଙ୍କର ଉପରେ ପୁରା ପ୍ରବଳ ଶତ୍ରୁତା କରିବାର। ଏଠି କ'ଣ ହେଲା, ସିଏ ଆସିକିରି ପୁରୀ ଉପରେ ଆଟାକ୍ କଲା, ପ୍ରବଳ ଧୂଆଁଧାର ଆଟାକ୍। କୋଣାର୍କ, ପୁରୀ ଫୁରୀ ଭଙ୍ଗା ଭଙ୍ଗି ଏକଦମ, ମାନେ ସେ ଚାହୁଁଥିଲା ପୁରା ସବୁ ଲୁଟ୍ ହଉ। ଏତେ କଷ୍ଟ, କାହାଣୀ ଲମ୍ବେଇବାନି, ବହୁତ ହଇରାଣ ହେଇଛି। ଏଇଠି ଆଉ ଟିକେ ରଖିଦେଉଛି କାହାଣୀ। ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ କୋକା ଭୟ ହେଲା ଯେ 3 ବିଗ୍ରହଙ୍କୁ ଚମଡ଼ାର ବେଲ୍ଟରେ ବାନ୍ଧିକିରି ସେ ହାତୀ ପିଠିରେ ଲଦିକିରି ତାକୁ ନେଇକିରି ଗଙ୍ଗା କୂଳରେ ପୁରା ନିଆଁ ଲଗେଇଦେଲା। ବିଗ୍ରହ 3ଟା ଜଳିଲେ। କେତେ କଷ୍ଟଦାୟକ କଥା ଆଜ୍ଞା, କଷ୍ଟ ଲାଗୁଛି। ଆମ ସ୍ୱାଭିମାନକୁ କେତେ କଷ୍ଟ ଦିଆହେଇଛି। 3 ବିଗ୍ରହ ଜଳିଲା ପରେ ତାହେଲେ ଶେଷାବଶେଷ କିଛି ରହିଲା, ଫୋପାଡ଼ି ଦେଲା ଆଡ଼େ ଗଙ୍ଗାରେ। ଚାଲ ଫୋପାଡ଼ି ଦେଲା ବେଳକୁ ସେ ଗଙ୍ଗାରେ ଭାସି ଭାସି ଯାଉଥାଏ। ତାକୁ ଟାର୍ଗେଟ୍ କରିକିରି ବିଶର ମହାନ୍ତି ବୋଲି ଗୋଟେ ଲୋକ, ସେ ତାକୁ ପାଇଥିଲେ, ବିଶର ମହାନ୍ତି। ଆଉ ତାକୁ ଲୁଚେଇକିରି କେମିତି ଆଣିବେ, ଏ ଯେଉଁ ଖୋଳ ନୁହେଁ, ଯେଉଁ କୀର୍ତ୍ତନ କରୁଛନ୍ତି ଖୋଳ ମୃଦଙ୍ଗ, ସେ ଖୋଳ ଭିତରେ ଗୋଟେ କଣା କରିକି 3 ବିଗ୍ରହର ବ୍ରହ୍ମ ସେ ଭିତରେ ପୂରେଇକି ତାକୁ ବନ୍ଦ କରିକି ଆଣିକିରି ଗଡ଼ କୁଜଙ୍ଗରେ ସେଇ ବ୍ରହ୍ମ 3ଟାକୁ ପୂଜା କରୁଥିଲେ। ଆଗକୁ ଯାଇକିରି ପୁଣି ସେଇଟା ବିଗ୍ରହ ତିଆରି ହେଇକିରି ଚାଲିଲା। ସେ କଥା ସିଆଡ଼େ ଥାଉ। ଏମିତି ଜାଣନ୍ତୁ ଯେ କଳାପାହାଡ଼ କେତେ ଦୁର୍ଦ୍ଦାନ୍ତ ଥିଲା, ଏତେ କଷ୍ଟ ଦେଇଛି ଆଜ୍ଞା। ୟା ପରେ ସେ କଳାପାହାଡ଼ କୁହାଯାଏ କଟକ ଫଟକ ଗଲା, ସେ ଯେଉଁ ରାମଚଣ୍ଡୀ କାହାଣୀ ଅଛି, ହଁ ଏମିତି ଚାରିଆଡ଼ୁ ଲୁଟତରାଜ ମରାମରି କରି, କାହିଁକିନା ପୁରୀଟାକୁ ମାନେ ଆଟାକ୍ କରିଦେଲେ ମାନେ ଓଡ଼ିଶା ଢିଲା ହେଇଯାଉଛି ନା, ମାରି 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 ମରିବ ତ କେମିତି। ମୁଁ ଆର ଭିଡ଼ିଓରେ କହିଥିଲି ଆମର ଯେତେବେଳେ ବି ଓଡ଼ିଶାକୁ ବିପଦ ପଡ଼ିଛି, ଦେବୀ ଦେବତା ବି ବେଳେବେଳେ ବାହାରିଛନ୍ତି। ଇଏ ଯାଇ ଯାଇ ଆଜ୍ଞା ସମ୍ବଲପୁରରେ ପହଞ୍ଚିଲା। ସମ୍ବଲପୁରରେ କୁହାଯାଏ ସମଲାଇ ଠାକୁରାଣୀ ନିଜେ ଗୋଟେ ଦହି ବିକାଳି ରୂପରେ ଆସିଲା। ହେଲେ ଏ ଯୋଗକୁ ଏ ତ ଦୈବୀ କୃପା, ୟାର ଯେଉଁ ସୈନ୍ୟ ଆଉ ୟାକୁ ଦହି ଖାଇବାକୁ ଇଚ୍ଛା ହେଲା, ଶୋଷ ହେଉଥିଲା। ଏମାନେ କ'ଣ କଲେ, ତାଠୁ ଦହି ଆଣିକିରି ପିଇଲେ ଆଉ ମଲେ। ସଫା, ସବୁ ଯାକ ସଫା ହେଇଗଲେ। ଏଇ ତାର ମାନେ କେମିତି ଆମେ ଜାଣିବା ବୋଲି, ମହାନଦୀ କୂଳ, ସମ୍ବଲପୁରର ମହାନଦୀ କୂଳ ସମଲେଶ୍ୱରୀ କଲେଜ ପାଖ ଆମ୍ବତୋଟା ଯେତେବେଳେ ଖୋଳା ହେଲା, ସେ ଭିତରୁ ପ୍ରବଳ କଙ୍କାଳ ବାହାରିଲା, ପ୍ରବଳ। ଏଇମାନଙ୍କର ଯିଏ ସବୁ ଆଟାକ୍ କରୁଥିଲେ ସବୁ ଯାକ ମରିଯାଇଥିଲେ। ସେ କଙ୍କାଳକୁ ପ୍ରତ୍ନତତ୍ତ୍ୱ ବାଲା ଜଳେଇକିରି ପୋଡ଼ିକି ତାକୁ ସବୁ ଧ୍ୱଂସ କଲେ। ବାସ୍, ଏଠି କଳା ପାହାଡ଼ କାହାଣୀ ମିଶେଇବନି। କଳା ପାହାଡ଼ ଅଲଗା, ସେପଟେ ରକ୍ତବାହୁ ଅଲଗା, ମଝିରେ ମଝିରେ ଏଇ ଯେଉଁ ଚୁଟଚାଟ ଚାଲିଥିଲା। କଳା ପାହାଡ଼ କାହାଣୀ ସରିଗଲା। ତାପରେ ଆଗକୁ ଚାଲ, 1592 ସୁଲେମାନ ଆଟାକ୍। 1600 ଶତାବ୍ଦୀର ପ୍ରାରମ୍ଭରେ ଉସ୍ମାନ ଯେଉଁ ଆଟାକ୍ କଲା, ଏଠି ଆମର ରୋଲ୍ ଟିକେ ଆସୁଛି ଆଜ୍ଞା। ଆମର ମାନେ ମନେ ରଖ ଭାଇ, ପୁରା ନଈରୀଠୁ ଚିଲିକାବାସୀ, ନଈରୀ ବୋଳାବନ୍ଧ ହେଇକିରି ଆମର ଏ ବାଲୁଗାଁ, ବାଣପୁର ଏରିଆ, ଖଲିକୋଟ, ସିଆଡ଼େ ଗୁରୁପାଇ ଯେଉଁ ପାରିକୁଦ ମାଲୁଦ ପର୍ଯ୍ୟନ୍ତ। ଆଜି ଏ ଏରିଆର ଲିଜେଣ୍ଡ ଟିକେ କୁହାହବ। ଗଞ୍ଜାମ ପିଲା ବି ଶୁଣ, ଖୋର୍ଦ୍ଧା ପିଲା ବି ଶୁଣ। ହେଲା, ଏଠି କ'ଣ ହେଲା, ଯେତେବେଳେ ଉସ୍ମାନ ଆଟାକ୍ କଲା, ଏଠି ଆକ୍ରମଣ ଭୟରେ କପିଳେଶ୍ୱରପୁର ଶାସନ ତା ମାନେ ଏଠି କ'ଣ ହେଇଛି, ପ୍ରଥମେ ଭୟରେ ନେଇଗଲେ କପିଳେଶ୍ୱରପୁର ଶାସନ ଏଠି। ତାପରେ କିଛି ମାନେ ପୁରୀରୁ ଗୋଟେ 13 କିଲୋମିଟର ଦୂର ହେବ, ସେଠି ଗୋଟେ ପଞ୍ଚମୁଖୀ ଗୋସାଣୀ ମନ୍ଦିରରେ ରଖା ହେଲା। ଆଉ ଏମିତି ଗୋଟେ ପରିସ୍ଥିତି ଆସିଥିଲା, ଏଇଟା ଗୋଟେ ଲେସନ୍ ଆଜ୍ଞା। ଏମିତି ପରିସ୍ଥିତି ଆସିଥିଲା ଯେ ଭାର୍ଗବୀ ନଦୀରେ ପ୍ରାୟ 8 ମାସ କାଳ ଚାପ ମାନେ ଡଙ୍ଗାରେ ରଖିବାକୁ ପଡ଼ିଲା ଜଗନ୍ନାଥଙ୍କୁ। 8 ମାସ ଭାସିକିରି ରଖା ହେଇଛି। କେତେ କଷ୍ଟଦାୟକ ପରିସ୍ଥିତି। ୟା ପରେ 1606ରେ ସୁବେଦାର ହାସିମ ଖାନ ଇଏ ଆଟାକ୍ କଲା। 1607, ବର୍ଷେ ପରେ କେଶବ ଦାସ ମାରୋ, ଏଠି ରାଜା ଥିଲେ ପୁରୁଷୋତ୍ତମ ଦେବ, ଇଏ କ'ଣ କଲେ, ନିଜେ ଆଉ ବିଗ୍ରହଙ୍କୁ ଧରିକିରି ଖୋର୍ଦ୍ଧାଗଡ଼ ପଳେଇଲେ। ନିଜେ ଖୋର୍ଦ୍ଧାଗଡ଼ରେ ରହିଲେ ଆଉ ବିଗ୍ରହ ମାନେ ଗୋପାଳଜୀଉ ମନ୍ଦିରରେ ରହିକି ପୂଜା ପାଇଲେ 1607ରେ। ୟା ପରେ ଏଠୁ ଆମ ଚିଲିକା କଥା ଟିକେ ଆରମ୍ଭ ହେଉଛି ଆଜ୍ଞା। ପୁରା ଚିଲିକା କଥା ଏଠୁ ଷ୍ଟାର୍ଟ ହେଲା। ଏଇ ଯେଉଁ ଲେସନ୍ ଗୁଡ଼ାକ ହେଇଗଲା, ରାଜା ସୁରକ୍ଷିତ ମଣିଲେ ଏପଟକୁ ଆଣିବା ପାଇଁ, କାହିଁକିନା ଏପଟେ ଟିକେ ହଇରାଣ ବହୁତ ହେଉଛି, ଖବର ପଳାଉଛି ତାଙ୍କ ପାଖକୁ ଭାବିକିରି। ଏଠି 1611ରେ କଲ୍ୟାଣ ମଲ୍ଲ ଆକ୍ରମଣ କଲା। ବିଗ୍ରହଙ୍କୁ ଚିଲିକା ଦେଇକିରି ଚକାନାସୀ, ମହିଷାନାସୀ ବୋଲି ଦୁଇଟା ଗାଁ। ମାନେ ଏଠି ଆମର ଏଠାର ଲୋକ କ'ଣ କରୁଥିଲେ କି, ଜଗନ୍ନାଥଙ୍କୁ ଗୋଟେ ଜାଗାରେ କେବେ ବି ଫିକ୍ସ କରିନାହାନ୍ତି। ଏମାନେ କ'ଣ କରନ୍ତି, ଏଠି କିଛି ଦିନ ସେଠି କିଛି ଦିନ ରଖନ୍ତି, ମାନେ କିଏ କାଳେ ଗୁପ୍ତ ପତା ଠିକ୍ରେ ନ ପାଉ ବୋଲି। ହେଲା, ସେଥିପାଇଁ ଚକାନାସୀ ମହିଷାନାସୀ ସରିଲା, ପୁଣି ରିଟର୍ଣ୍ଣ କରିଦେଲୁ ଆମେ। ଆମେ ମାନେ ମୁଁ କହିଛି ଆମର ଯେଉଁ ଏରିଆଟା ସେଇଟାକୁ ଭାବିବେ। ହେଲା, ଆମେ ରିଟର୍ଣ୍ଣ କରିଦେଲୁ ସୁରକ୍ଷିତ ଭାବେ ଜଗନ୍ନାଥଙ୍କୁ। ତାପରେ ଆସିଲା 1617 ଆଜ୍ଞା, 6 ବର୍ଷ ବିତିଗଲା। 1617ରେ ପୁଣି ଥରେ କଲ୍ୟାଣ ମଲ୍ଲ ଆଟାକ୍ କଲା। ଏଠି ବିଗ୍ରହଙ୍କୁ ଆଣିକିରି ଡାଇରେକ୍ଟ ଆମେ ପଠେଇଲୁ ଗୁରୁବାଇଗଡ଼। ଗୁରୁବାଇଗଡ଼ ସେଠି ବି ଗୋଟେ ଜାଗାରେ ରଖିନୁ, ଚେଞ୍ଜ କରୁଛୁ ଆମେ। କେତେବେଳେ ହସ୍ତିପାଟଣା, ଖେପଲି, ଛପଲି, ଏଇଭଳିଆ ସବୁ ଗାଁ ଗୁଡ଼ାକ ଏମିତି ଆମେ ଅଲ୍ଟରନେଟ୍ କରି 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 ତାଙ୍କୁ ପୁଣି ସୁବିଧାରେ ଫେରାଇ ଦେଲୁ ସୁରକ୍ଷିତ। ତାପରେ 1621ରେ ମିର୍ଜା ଅହମ୍ମଦ ବେଗ ଇଏ ଆଟାକ୍ କଲା। ଏଠି ମ୍ୟାଜିକ୍, ଏ ଯେଉଁ ଅହମ୍ମଦ ବେଗ ଆଟାକ୍ କରିଦେଲା, ଏଠି ଆଣିକି ଡାଇରେକ୍ଟ ଆମେ ବାଣପୁରରେ ପୁରେଇ ଦେଲୁ। ଆଉ ତା ନାଁ କାହାକୁ କୁହାହେଲାନି। ଏବେ ବି ଲେଖା ହେଇଛି ବାଣପୁରର ଅନ୍ଧାରିଗଡ଼। ସେ ଅନ୍ଧାରିଗଡ଼ କେଉଁଟା କେହି ଜାଣିନାହାନ୍ତି, ସେଇଟା ସିକ୍ରେଟ୍ ଆଜ୍ଞା, ମୁଁ ବି ଜାଣିନି। ତେଣୁ ଯାହା ହଉ ଆମେ ସେଠି ବି ରଖି ପୂଜା ଅର୍ଚ୍ଚନା କରିକି ଠିକରେ ଫେରାଇ ଦେଲୁ। ଇଏ ଗଲା 1621। ତାପରେ ଧୀରେ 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 1692 ଆସିଲା। ଏଠି ସମସ୍ତେ ଆଟେନସନ୍ ହେଇକି ଶୁଣ, ମୋର ସେ ଯେଉଁ ଚକାଦିଅ କଥା ଏଠି ମୁଁ କହୁଛି ଆପଣ। 1692ରେ ଏକରାମ ଖାଁ ଇଏ ବିଗ୍ରହକୁ ଯେତେବେଳେ ଆଟାକ୍ କଲେ, ମାନେ ଇଏ କ'ଣ କଲେ, ବିଗ୍ରହକୁ ପ୍ରଥମେ ବିମଳା ମନ୍ଦିର ପଛପଟେ ଲୁଚେଇଲେ। ସୁରକ୍ଷିତ ନାହିଁ, ଆହୁରି ଭୟ କାଳେ ଆଟାକ୍ କରିଦେବ, ଏ ଭାବିକିରି ଚିଲିକା କୂଳ ଗଡ଼କୋକଲି, ଗଡ଼କୋକଲି ପରେ ଗଡ଼କୋକଲିରେ ବି ସୁରକ୍ଷିତ ଲାଗିଲାନି। ସେଠୁ କ'ଣ କଲେ, ବଡ଼ ହନ୍ତୁଆଡ଼ ଏଠିକି ପଠେଇଦେଲେ। ବଡ଼ ହନ୍ତୁଆଡ଼ ମାନେ ଚକା ଦିଅ ଆଜ୍ଞା। ଏଠୁ ଗପ ଶୁଣନ୍ତୁ, କାହାଣୀ, ଗପ ତ ନୁହେଁ। କୁହାଯାଏ ବଡ଼ ହନ୍ତୁଆଡ଼ ସେଠି ମନ୍ଦିର ତୁରନ୍ତ ତୋଳା ହେଲା ଆଉ 3 ବିଗ୍ରହକୁ ରଖା ହେଲା। ଆଉ ସେତେବେଳରେ କିଏ ରାଜା ଥିଲେ, ଆଉ ଖବର ଏମିତି ଅଛି ଯେ 3 ବର୍ଷ ଆଜ୍ଞା ଆମେ ବାଣପୁରରେ ରଖିଲୁ। ପୁରୀ ରାଜା ପ୍ରତିବର୍ଷ ଛେରା ପହଁରା ପାଇଁ ସୁନାର ଖଡ଼ିକା ଲୁଚେଇକିରି ପଠାନ୍ତି। ପ୍ରତିବର୍ଷ ମୋ ବାଣପୁରରେ ଛେରା ପହଁରା ହୁଏ। ତାର ଅର୍ଥ ରଥଯାତ୍ରା ଆମେ ବାଣପୁରରେ କରିଛୁ ଆଜ୍ଞା 3 ବର୍ଷ। ସମସ୍ତେ ଶୁଣନ୍ତୁ, 3 ବର୍ଷ ରାଜା ପଠାନ୍ତି, ଏଠି ଛେରା ପହଁରା ହୁଏ। ତାର ଅର୍ଥ କମ୍ପ୍ଲିଟ୍ ରଥଯାତ୍ରା ଆମେ ଏଇଠି କରିଦେଲୁ, ବାଣପୁରକୁ ପୁରୀ ବନେଇ ଦେଇଛୁ। ପୁଣି ଆକ୍ରମଣ ଭୟ ଥିଲା, ଖବର ଆସିଲା ଆଟାକ୍ କରିବେ। ଆଉ ରାଜା ବି ଟିକେ ଅଲଗା ଟାଇପ୍ର, ଆମ ଏପଟ କଥା ଟିକେ ଅଲଗା ହୁଏ ଆଜ୍ଞା। ମୁଁ ଟେକିକି କହୁନି, ଚିନ୍ତା କରନ୍ତୁ କ'ଣ କ'ଣ ହେଇଛି। ଯେମିତି ରାଜା ଖବର ପାଇଗଲେ, ଗୁପ୍ତଚର ଆସିକି କହିଦେଲା, ସାଙ୍ଗେ ସାଙ୍ଗେ ରାଜା ବ୍ରେନି ଥିଲେ। ଇଏ କ'ଣ କଲେ, 3 ବିଗ୍ରହର ବ୍ରହ୍ମକୁ କାଟିଲେ। ଆଗ 3 ବିଗ୍ରହ ବ୍ରହ୍ମକୁ ଗୁପ୍ତରେ ଗଡ଼ମାଣିତ୍ରୀ ପଠେଇଦେଲେ, ଖୋର୍ଦ୍ଧା ଗଡ଼ମାଣିତ୍ରୀ କାଇପଦର ଆଗକୁ। କଥା ଏମିତି, ଏ କଥାକୁ ଇଆଡ଼େ ଏମିତି ରଖିଦେବା। ଏଇ ଯେଉଁ 3 ବ୍ରହ୍ମ ଗଲା ଗଡ଼ମାଣିତ୍ରୀ, ସେଠି କିଛି ଦିନ ପୂଜା ପାଇଲା ପରେ ପୁଣି ନୂଆ ବିଗ୍ରହ ତିଆରି ହେଲା, ପୁରୀ ପଳେଇଲା। ସିଏ ଭାବିଲେ ଯେ ବିଗ୍ରହ ପୁରୀ ପଳେଇଲା, କିନ୍ତୁ ବିଗ୍ରହ ଯାଇନି। ବିଗ୍ରହ କ'ଣ ହେଲା, ଏଇ ଯେଉଁ ବ୍ରହ୍ମ କାଢ଼ିଲା ପରେ ଯେଉଁ ଓରିଜିନାଲ ବିଗ୍ରହ 3ଟା, ଏ ରାଜା କ'ଣ କଲେ, ବଙ୍କାଡ଼ଗଡ଼ ପଠେଇଦେଲେ। ବାଣପୁର ଭିତରେ ବଙ୍କାଡ଼ଗଡ଼, ସେଠି ଗୋଟେ ଗଡ଼ ରାଜ୍ୟ, ଗଡ଼ଜାତ ରାଜ୍ୟ ଥିଲା। ସେ ରାଜା ବଙ୍କାଡ଼ଗଡ଼ ରାଜା ଜଗନ୍ନାଥ ବିଗ୍ରହ ପାଇକି ପୁରା ଖୁସି, କିନ୍ତୁ ତାଙ୍କୁ ଜଣା ନାହିଁ ଯେ ବ୍ରହ୍ମ ଫ୍ରହ୍ମ କ'ଣ, ସିଏ ଜାଣିନାହାନ୍ତି। ତାଙ୍କୁ ଦେଇଦେଲେ କେବଳ ବିଗ୍ରହ। ଗେମ୍ ବାଣପୁରରେ ହେଇଗଲା। ଆଉ କ'ଣ ହେଲା, ବାଣପୁର ରାଜା ଭାବିଲେ ଯେତେବେଳେ ମୁଗଲ ଆସିବେ ଖୋଜିବେ ଜଗନ୍ନାଥ ମୂର୍ତ୍ତି ନାହାନ୍ତି, ସେ ପୁଣି ଖୋଜିବେ କୁଆଡ଼େ ଗଲା, ହଇରାଣ କରିବେ। ତେଣୁ ସେମ୍ ଡୁପ୍ଲିକେଟ୍ 3ଟା ବିଗ୍ରହ ଆଣିକିରି ଚକା ଦିଅଁ ଜାଗାରେ ଥୋଇଦେଲେ, ସେମ୍ ଅବିକଳ ଜଗନ୍ନାଥଙ୍କର। ସତକୁ ସତ ମୁଗଲ ଆସିଲେ ଭାଇ, ଖୋଜିକିରି ମନ୍ଦିର ଫନ୍ଦିର ଭାଙ୍ଗି ପଶିଲା ବେଳେ 3 ବିଗ୍ରହ ଅଛନ୍ତି। କ'ଣ କରିବା, ପକେଇଲେ କିରୋସିନ ପକେଇକିରି ପୁରା ଡିଆସିନ ମାରିଲେ, ହୁତୁ ହୁତୁ ହେଇକି ପୁଣି 3ଟା ବିଗ୍ରହ ଜଳିଲେ। କିନ୍ତୁ ଏମାନେ ଜାଣିପାରିଲେନି ଏଇଟା ଯେଉଁଟା ଜଳୁଛି ଏଇଟା ଡୁପ୍ଲିକେଟ୍ ବିଗ୍ରହ। ଚାଲ ସେ ଯାହା ବି ହଉ ଜଳିଲା ଆଜ୍ଞା, ପୁରା ପାଉଁଶ ହେଇଗଲା 3ଟାକ। ଏମାନେ ପଳେଇଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ 3ଟା ବିଗ୍ରହ ସିନା ପୋଡ଼ିଗଲା ଡୁପ୍ଲିକେଟ୍ ବିଗ୍ରହ, କିନ୍ତୁ ଯେଉଁ ଆସ୍ଥାନ ଉପରେ ରଖା ହେଇଥିଲା ସେ 3ଟା ଆସ୍ଥାନରେ ନିଆଁ ଧରିଲାନି। ଆଉ ସିଏ ଏବେ ବି ସେମିତି ଅଛି। ଚକା ଚକା ହେଇକି 3ଟା ଥିବାରୁ ତାଙ୍କ ନାଁ ଚକା ଦିଅଁ। ଏବେ ବିଗ୍ରହ ବସା ହେଇଛି, କିନ୍ତୁ ସେ ପିଣ୍ଡିକି ପୂଜା କରାହେଉଛି। ଯଦି କେବେ ଭଗବତୀ ଆସୁଛନ୍ତି ଟିକେ ଚକା ଦିଅଁଙ୍କୁ ଦେଖିଦେବେ ଆଜ୍ଞା। ସେଇ ପିଣ୍ଡି ସେବର, କେଉଁ ଯୁଗର କଥା ଇଏ, ହଁ 1692ର କଥା। ପିଣ୍ଡି ରହିଲା। କାହାଣୀ ଏତିକିରେ ସରୁନି, ଆଉ ଟିକେ ଭିତରି କଥା କହିଦିଏ। ଇଏ ଗଲା କୁଆଡ଼େ, ବଙ୍କାଡ଼ଗଡ଼। ବଙ୍କାଡ଼ଗଡ଼ ରାଜା ସିଏ ପୁରା ଏକଦମ ତାଙ୍କ ଏରିଆ ପୁରା ଖୁସି ହେଇଗଲେ ଯେ ଜଗନ୍ନାଥ ଆମ ଏରିଆକୁ ପଳେଇ ଆସିଲେ। ଠିକ୍ ଅଛି, ବଙ୍କାଡ଼ଗଡ଼ ସେତେବେଳେ ରାଜା ଥିଲେ ବଙ୍କାଡ଼ଗଡ଼ର ମାଧବ ଚନ୍ଦ୍ର ମାନସିଂହ। ଇଏ ବଙ୍କାଡ଼ଗଡ଼ର ନୀଳାଦ୍ରି ଠାରେ ଗୋଟେ ବଢ଼ିଆ ମନ୍ଦିର ତୋଳିଲେ। ଦେଖନ୍ତୁ ଜଗା ପ୍ରେମ ଟିକେ ଅଲଗା ଆଜ୍ଞା। ମନ୍ଦିର ତୋଳା ହେଇଗଲା, ଜଗନ୍ନାଥ ଚାପ ଖେଳିବ, ଚନ୍ଦନ ଯାତ୍ରା ହେବ, ତା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ପୋଖରୀ ଖୋଳା ହେଲା, ବିରାଟ ପୋଖରୀ, ତା ନାଁ ହେଉଛି ଗୋପସାଗର, ଏବେ ବି ଅଛି। ତାପରେ ଜଗନ୍ନାଥଙ୍କ ମଣୋହି ପାଇଁ, ଭୋଗ ପାଇଁ ଗୋଟେ ରସାଳ ଆମ୍ବ ବନ ତିଆରି କରାହେଲା, ତା ନାଁ ବି ମଧୁବନ। ଆଉ ପ୍ରତିବର୍ଷ ସେଠି ଅବଢ଼ା, ରଥଯାତ୍ରା ସବୁ ଚାଲିଲା। ଆଉ ବିଶାଳ ଜନସମାବେଶ ହୁଏ ବୋଲି କଥିତ ଏବେ ବି ପ୍ରବାଦ କଥା ଶୁଣାଯାଏ। ଆଉ ସେ ଜାଗାର ନାଁ ନୀଳାଦ୍ରି ପ୍ରସାଦ। ଏମିତିରେ କିଛି ଦିନ ପରେ ଏଠି ଯେତେବେଳେ ଏତେ ଧୁମଧାମ, ଏତେ ଆଗ୍ରହ ସହିତ ଚାଲିଲା, ସେମାନେ ଖବର ପାଇଲେ। ସେମାନେ ମାନେ କ'ଣ, ଏଇ ମୁଗଲ ମାନେ ହୁଏତ ସିଆଡ଼େ ପୁରୀରେ ଗୋଟେ ବିଗ୍ରହ, କିଏ କିଏ ଖବର ପାଇଲେ ଯେ ବଙ୍କାଡ଼ଗଡ଼ରେ ହେଉଛି। ଆକ୍ରମଣର ଭୟ ଦେଖିକିରି ଆଉ ସେ ରାଜା ଯେତେବେଳେ ବୃଦ୍ଧ ହେଇ ଆସିଥିଲେ, ସିଏ ବି ଚାହୁଁଥିଲେ ତାଙ୍କ ନିଜ ଜାଗାକୁ ପଳେଇବା। ତାଙ୍କର ସେ ପାରିକୁଦ ସେ ପଳେଇଲେ। ପଳେଇଲେ ଯେ ସିଏ କ'ଣ କଲେ, କାଳେ ମୁଁ ଗଲା ପରେ ବିଗ୍ରହଙ୍କୁ ଅପମାନ ହେବ, ଆଟାକ୍ ଫାଟାକ୍ ହେବ, ଏ ଭୟରେ ସିଏ ବି କ'ଣ କଲେ, ସେ ବିଗ୍ରହଙ୍କୁ ନେଇକିରି ଗୋଟେ ଗୁମ୍ଫା ଥିଲା, ସେ ଗୁମ୍ଫା ଭିତରେ 3 ବିଗ୍ରହକୁ ପୁରେଇକି ଡାଳ ପତ୍ର ବନ୍ଦ କରିଦେଲେ, ହୁଏତ ଆକ୍ରମଣର ଆଶଙ୍କା ଥିବାରୁ। ଆଉ ପୁରେଇ ଦେଲେ ପୁରା ବନ୍ଦ। ଲୋକ ବି ବୁଝିଗଲେ କାଳେ ମୁଗଲ ଆସି ଆଟାକ୍ କରିବେ ବୋଲି, ସାଇଲେଣ୍ଟ ହେଇଗଲେ। ତାପରେ ସେ ବିଗ୍ରହ ସେମିତି ରହିଲା। ତାପରେ ରାଜା ବି ବୃଦ୍ଧ ହେଇକି ସେ ପଳେଇଲେ ପାରିକୁଦ। ଏ କାହାଣୀ ଏତିକିରେ ରହିଗଲା ଆଜ୍ଞା। ଏମିତି ଦିନ ବିତିଗଲା, ସେ ରାଜା ଗଲେ, ତାପରେ ରାଜା ଗଲେ, ତାପରେ ରାଜା ଗଲେ, ଏମିତି ଦିନ ବିତି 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 ସେ ଯେଉଁ ସୁଡ଼ଙ୍ଗରେ ରଖା ହେଇଥିଲା ଜଗନ୍ନାଥଙ୍କୁ, ତାର ଏଇ ମୁହଁଟା ତ ଏମିତି, କିନ୍ତୁ ଆର ମୁହଁଟା କାଳକ୍ରମେ ଶାଳିଆ ନଈ ଶାଳିଆ ନଈକି ଫିଟିଥିଲା। ମାନେ ଶାଳିଆ ନଈ ଧୀରେ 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 ଖାଇ ଖାଇକି ଯେତେବେଳେ ଚଉଡ଼ା ହେଲା, ଏ ମୁହଁ ବି ଖାଇଲା। ଖାଇବା ଦ୍ୱାରା ଏ ଭିତରେ କେତେବେଳେ ପାଣି ଲୋଡ଼ ହେଲେ ପଶେ, ପୁଣି କମିଲେ ବାହାରି, ଏମିତି ହେଇ ହେଇ ସେ ତିନି ବିଗ୍ରହ ଗୋଟେ ପରେ ଗୋଟେ ବାହାରିକିରି ଶାଳିଆରେ ଭାସିଲେ। ମୁଁ ଟିକେ ଚେଷ୍ଟା କରୁଥିଲି ଏଇ କିଛି ଦିନ ହେଲା କେଉଁଠି କେଉଁଠି ମିଳିଲେ, ମୁଁ ଗୁଡ଼ାଏ ଲୋକଙ୍କୁ ପଚାରିଲି, ଟିକେ ଠିକ୍ରେ କହିପାରିଲେନି। ଆଉ ମୁଁ କହୁଛି ଭୁଲ ହେଲେ କ୍ଷମା କରିଦେବେ। ଆଉ ଯଦି ଆମର ବାଲୁଗାଁ ବାଣପୁର ଏରିଆର କେହି ସହୃଦୟ ଜାଣିଥାନ୍ତି, କମେଣ୍ଟରେ ଲେଖିବେ କେଉଁ କେଉଁ ଜାଗା, ହୁଏତ ସାରା ଓଡ଼ିଶାର ଲୋକ ଠିକ୍ରେ ଜାଣିପାରିବେ। ଗୋଟେ କଥାଟେ, କାହାଣୀଟା ଲୁଚି ଯାଉଥିବା କାହାଣୀ ଆଉ ଥରେ ବାହାରିବ। ମୁଁ କହିଦେଉଛି, ବୋଧେ କୌଣସି ଗୋଟେ ବିଗ୍ରହ ଚିଲିକାରୁ ପାଇଥିଲେ, ଆଉ ସେକେଣ୍ଡ ବିଗ୍ରହଟା ଆମର, ମାନେ ସେକେଣ୍ଡ ମାନେ ପ୍ରାୟ ସୁଭଦ୍ରାଙ୍କ ବିଗ୍ରହଟା ଏ ଚାଷଙ୍ଗରାରୁ ମିଳିଥିଲା, ଚାଷଙ୍ଗରା ପାଖରୁ। ଆଉ ଗୋଟେ ବିଗ୍ରହ କେଉଁଠୁ ପାଇଲେ। ଏମିତି କାଳକ୍ରମେ ତିନି ବିଗ୍ରହଙ୍କୁ ଏକାଠି କରାହେଲା। ସେଠି ଏକାଠି କରାହେଲା ପରେ ନାମକରଣ କ'ଣ ହେବ? ବିଶ୍ୱାସ କରିବେନି ଆଜ୍ଞା, ସେଇ ସ୍ନେହ ବାଲୁଗାଁ ବାଣପୁର ଲୋକ ଉଜାଡ଼ି ଦେଇଥିଲେ। ସେଦିନ କ'ଣ ନାମକରଣ ହେବ, ଏତେ ଲୋକ ଏତେ ରଙ୍କାକୁଳ ହେଉଥାନ୍ତି ସେ ଜୀର୍ଣ୍ଣ ଶୀର୍ଣ୍ଣ ମୂର୍ତ୍ତି ଦେଖିବା ପାଇଁ। ସମସ୍ତଙ୍କ ମନରେ ଗୋଟେ ରଙ୍କର ଭାବ ଥିଲା, କୋଟିଏ ଟଙ୍କା ପାଇଲାର ଭାବ। ବୋଧେ ତାକୁ ନେଇକିରି କିଏ କିଏ ପ୍ଲାନ୍ କଲେ, ଏ ତ ରଙ୍କର ନାଥ, ରଙ୍କନାଥ ନାଁ ଦିଆହେଲା। ହେଲେ ସେଇ ଜୀର୍ଣ୍ଣ ଶୀର୍ଣ୍ଣ ମୂର୍ତ୍ତିକି ରିପେୟାର କରିବା ପାଇଁ ଗୋଟେ ଭଲ ମିସ୍ତ୍ରୀ ଖୋଜା ହେଲା। ଭଲ ମିସ୍ତ୍ରୀ କହିଲେ ସେତେବେଳର ଗୋଟେ ବଢ଼ିଆ ମିସ୍ତ୍ରୀର ଆଡ୍ରେସ୍ ମିଳିଲା। ସେ ହେଉଛନ୍ତି ଖଲିକୋଟର, ଆଉ ସିଏ ସାରା ଜୀବନ ଏଇ ବିଗ୍ରହ ଏଇସବୁ ତିଆରି କରନ୍ତି। ଆମିଷ ଫାମିଷ ଖାଆନ୍ତିନି, ଗୋଟେ ବେଳା ଖାଆନ୍ତି, ପୁରା ଶୁଦ୍ଧ ଶାକାହାର, ଆଉ ପୁରା ମାନେ ଗୋଟେ ଦେବତୁଲ୍ୟ ଲୋକ ବୋଲି କୁହନ୍ତୁ। ଆଉ ତାଙ୍କୁ ନିମନ୍ତ୍ରଣ କରାହେଲା, ସିଏ ଆସିଲେ ତିଆରି କରିବାକୁ ରାଜି ହେଇଗଲେ ସୁଭଦ୍ରା ମୂର୍ତ୍ତି। ହଁ, ତାଙ୍କର କଣ୍ଡିସନ୍ ଥିଲା, ମୁଁ ପଶିବି, କବାଟ ବନ୍ଦ କରିଦେବ, ମୁଁ ଖୋଲିଲେ ଖୋଲିବ, ନହେଲେ ନାହିଁ, ତମେ ସିଆଡ଼ୁ ଖୋଲି ପାରିବନି। ତାଙ୍କର ଇଏ ସିଷ୍ଟମ୍। ସେ ବି ପୂଜା ପାଠ କରିକିରି, ମନ୍ତ୍ର ଯନ୍ତ୍ର କରି, ଗାଧେଇକିରି ପୁରା ଏକଦମ ଗୋଟେ ଟାଇମ୍ ଖାଇକି ଚାଲିକି କାମରେ ଲାଗନ୍ତି। ସୁଭଦ୍ରା ମୂର୍ତ୍ତି ବଢ଼ିଆ କଲେ। ତାପରେ ବଳଭଦ୍ର ମୂର୍ତ୍ତି ଆହୁରି ସୁନ୍ଦର। ତାପରେ ଆସିଲା ଜଗନ୍ନାଥଙ୍କ ପାଳି ଆଜ୍ଞା। ହେ ଜଗନ୍ନାଥଙ୍କ ମୂର୍ତ୍ତି, ସେଦିନ ଗୋଟେ ଅଲୌକିକ ଘଟଣା ଘଟିଲା। ଇଏ ସକାଳୁ ପଶିଗଲେ, କବାଟ ବନ୍ଦ କରିକିରି କିଛି ସମୟ ହେଇଛି, ଗୋଟେ ଏତେ ବଡ଼ ଚିତ୍କାର କରିକିରି ଆସିକି ଦାଣ୍ଡରେ ପଡ଼ିକି ବେହୋସ ହେଇଗଲେ ବୃଦ୍ଧ ଜଣକ। ଏ ଲୋକ ସବୁ ଦୌଡ଼ା ଦୌଡ଼ିକି ହେଲେ, କ'ଣ ହେଲା କ'ଣ ହେଲା, ପାଣି ପାଣି ଚିଞ୍ଚା ଚିଞ୍ଚି କଲା ପରେ ସେ ବୃଦ୍ଧ ଏମିତି ଥରୁଥାନ୍ତି, କହିପାରିଲେନି କଥା। ତାଙ୍କୁ ସବୁ ଲୋକ ପଚାରିଲେ, କ'ଣ ହେଇଛି, କ'ଣ ହେଲା, କାହିଁକି, କ'ଣ ଏତେ ଭୟ? ବହୁତ ସମୟ ପରେ ଖନେଇ ଖନେଇକି ପାଟିରେ ଭୟରେ କହିଲେ, କହିଲେ ଇଏ ଜଗନ୍ନାଥ ନୁହଁ। ମୁଁ ସେ କବାଟ ଖୋଲିଲା ବେଳକୁ ଦେଖିଲି ଏତେ ବଡ଼ ରୂପ ଗୋଟେ ବସିଛି, ଏଡ଼େ ବଡ଼ ପଇତା ପକେଇଛି, ଏଡ଼େ ଏଡ଼େ ଆଖି ଅନେଇଲା ମୋତେ। ସେ ଗୋଟେ ଏଡ଼େ ବଡ଼ କଳା ବ୍ରାହ୍ମଣ ବସିଛି, ଏଡ଼େ ଉଞ୍ଚାର ଲୋକ ଗୋଟେ, ପୁରା ମୁଁ ଦେଖିଛି ଆଖିରେ। ମୁଁ ଆଉ ସେ ମୂର୍ତ୍ତିରେ ହାତ ମାରିବିନି। ଏ ଗୋଟେ ଆଶ୍ଚର୍ଯ୍ୟ, ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କବାଟ ଖୋଲି ଦେଖିଲା ବେଳକୁ ଯେଉଁ ବିଗ୍ରହ ସେମିତି। କିନ୍ତୁ ଇଏ ତ ଡରିଲା, କହିଲା ନା ମୁଁ ନିଜ ଆଖିରେ ଦେଖିଛି ଭାଇ, ମୋ ଜୀବନ କାଳରେ ଏତେ ବିଗ୍ରହ ତିଆରି କରିଛି, ୟା ଭଳିଆ କାହାକୁ ଦେଖିନି, ଇଏ ଜୀବନ୍ତ। କ'ଣ କରିବା ବୋଲି ଏଠୁ ଆମର ବୁଦ୍ଧିଜୀବୀ ବାଣପୁର ବାଲୁଗାଁର କିଏ କିଏ ମିଶିକିରି ଗଲେ ପୁରୀ। ସେଠି ପହଞ୍ଚିକିରି ପଣ୍ଡିତ ସଭା ସିଏ ସବୁ ମିଟିଂ ଫିଟିଂ କରିକିରି ମାଦଳା ପାଞ୍ଜି ଉଲ୍ଟା ହେଲା। ମାଦଳା ପାଞ୍ଜିରେ ତଥ୍ୟ ମିଳିଲା ଯେ ଥରେ ଯାଇଥିଲା ଆମ ଏରିଆ ଯେଉଁ ଚକାଦିଅଁ ବଡ଼ ହନ୍ତୁଆଡ଼ ହେଲା, ସେଠୁ କାହାଣୀ ଯୋଡ଼ିଲା ପରେ ଜଣାପଡ଼ିଲା, ଆରେ ଇଏ ତ ଓରିଜିନାଲ ବିଗ୍ରହ, ପୁରୀର ସେତେବେଳର ଓରିଜିନାଲ ବିଗ୍ରହ ବାଣପୁରରେ। କ'ଣ କରିବା ବୋଲି ପୁଣି ମୁକ୍ତି ମଣ୍ଡପରୁ ଦଳେ ଆସିଲେ। ଏଠି ହୋମ ଯଜ୍ଞ କରାହେଲା, ପୂଜା ପାଠ କରାହେଲା, ସବୁ ସେଠୁ ଝଣ୍ଡାମାଳ ଆସିଲା, ଆଜ୍ଞାମାଳ ଆସିଲା, ମହାରାଜ ଆଜ୍ଞାମାଳ ଦେଲେ। ତାପରେ ପୁଣି ଯଥାବିଧ କାର୍ଯ୍ୟ ହେଇକିରି ସେ ମନ୍ଦିର ତିଆରି ହେଲା। ଆଉ ସତରେ ଆଜ୍ଞା, ଭଗବତୀ ଆସିଲା ବେଳକୁ ଟିକେ ଦେଖିଦେଇକି ଯିବେ, ଆପଣଙ୍କୁ ପୁରା ଦେଖିଲା ଭଳିଆ ଲାଗିବ। ପୁରା ଆମର ପୁରୀ ବିଗ୍ରହ ସେତେବେଳର ଯଦି କିଏ ଦେଖିବାକୁ ଚାହାନ୍ତି ଏଠି ଆସିକି ଦେଖିବେ। ଏଇଟା ଥିଲା ଆମର ଚକାଦିଅଁଙ୍କ କଥା, ଉଦ୍ଦେଶ୍ୟ ଥିଲା କହିବି ବୋଲି କହିଦେଲି। ଆଉ ଟିକେ ଆଗକୁ ଚାଲନ୍ତୁ ଆଜ୍ଞା, କହୁଛି ଜଗାର ଭିଡ଼ିଓ ବଡ଼ ହେବ, ଆଉ ଶୁଣି ଦିଅନ୍ତୁ ଗୋଟିଏ ଥର। 1733, 1733ରେ ତକି ଖାଁ ଆଟାକ୍ କଲା ରାଜା ତୃତୀୟ ରାମଚନ୍ଦ୍ର ଦେବ। ସେତେବେଳେ ଏଇ ଯେଉଁ ବିଗ୍ରହକୁ ଚିଲିକା ଦେଇକିରି କାଙ୍କଣ ଶିଖରୀରେ ଆଣିକି ରଖିଲେ। ହଁ, ବହୁତ ଲୋକ ତ ଭଗବତୀ ବୁଲିଛନ୍ତି। ଏବେ ମୁଁ ଆପଣଙ୍କୁ କହିଲି ଟିକିରାଇକି ଦେଖିବେ, ପଲଟନ ପଡ଼ିଆ ଦେଖିବେ, ରଙ୍କନାଥଙ୍କୁ ଦେଖିବେ, ଆଉ କେବେ ଟାଇମ୍ ହେଲେ ସେ କାଙ୍କଣ ଶିଖରୀ ଟିକେ ଦେଖିବେ ଆଜ୍ଞା। କାଙ୍କଣ ଶିଖରୀ କ'ଣ କି, ଏମାନେ ଆଣନ୍ତି ଏମିତି ଗୋଟେ ଜାଗା ଯେମିତି ଚାରିଆଡ଼େ ପାଣି ଥିବ, ସେଇଠି ଗୋଟେ ଉଚ୍ଚା ଥିବ। ହଠାତ୍ କେହି ଆକ୍ରମଣ ନ କରିପାରନ୍ତି। ଆଉ ବଡ଼ ସୁନ୍ଦର ଜାଗା ଖଣ୍ଡେ, ମୁଁ ଯାଇଥିଲି। ଆଉ ମୁଁ ସେ ଲୋକଙ୍କର ସେଇ ଜଗା ପ୍ରେମ, ଖାସ କରିକିରି ନଈରୀ ହେଲା, ସେମାନଙ୍କର ଜଗନ୍ନାଥ ପ୍ରେମ ଏବେ ବି ଦେଖିଛି ଆଜ୍ଞା। ମୁଁ ଟିକେ ମଜାକରେ କହିଦେଲି, ମୁଁ କହିଲି ଏଇଟା ଏତେ ସୁନ୍ଦର ଜାଗା, ଏଇଠି ଗୋଟେ ରାତି ମୁଁ ରହିପାରିବି, ଇଚ୍ଛା ହେଲା ରହିବି, ଆରାମସେ ଧ୍ୟାନ ତପସ୍ୟା କିଛି ଗୋଟେ କରିବି। ନା ନା ନା, ସେ ପରମିସନ୍ ଆମେ କାହାକୁ ଦେଇପାରିବୁନୁ, ଗାଁ ବାଲା ଆମେ ପୁରା ଷ୍ଟ୍ରିକ୍ଟ ଅଛୁ, କେହି ଏଠି ମାନେ ମୁଁ ଦେଖୁଥିଲି ଯେ ତାଙ୍କର ଜଗନ୍ନାଥ ପ୍ରେମ ଏବେ ବି ସେମିତି ଅଛି। ଆପଣ ଯାଆନ୍ତୁ, ଆପଣ ସପୋର୍ଟ କରିବେ ଆଜ୍ଞା। 25 ଟଙ୍କା ଦେଲେ ଡଙ୍ଗାରେ ସିଏ ନେଇକରି ଆରାମସେ ବୁଲେଇକି ଆଣିକି ଛାଡ଼ି ଦେଉଛନ୍ତି, ଆରାମସେ ଯାଇପାରିବେ। କାଙ୍କଣ ଶିଖରୀ ତ ସିଏ ଆଣିକିରି ଜଗନ୍ନାଥଙ୍କୁ ତକିଖା 1733 ମସିହାରେ କାଙ୍କଣ ଶିଖରରେ ଫାଷ୍ଟ ରଖା ହେଲା। କ'ଣ କରିବା ବୋଲି, ସେଠି କ'ଣ ରଖିବା ବୋଲି ପୁଣି ଡଙ୍ଗାରେ ଆଣିକିରି ନଈରୀର ହରିହରେଶ୍ୱର ମନ୍ଦିରରେ ରଖିକିରି ପୂଜା କରିକିରି ଡିସାଇଡ଼୍ କଲୁ ଆମେ କୁଆଡ଼େ ନେବୁ। କାହିଁକି ନା ସେତେବେଳେ ମୋଗଲ ପ୍ରାୟତଃ ଜାଣିଛନ୍ତି ଯେ ବାଣପୁର ଏରିଆରେ ରଖା ହେଉଛି, ତ କାଳେ ଆଟାକ୍ ହେଇଯିବ, ସେଥିପାଇଁ ରାଜା ଚାହୁଁଥିଲେ ଏଥର କିଛି ଗୋଟେ ନୂଆ ଜାଗାକୁ ଯିବା ବୋଲି। ହରିହରେଶ୍ୱର ମନ୍ଦିର ପରେ ଖଲିକୋଟ, ତାପରେ ସମା, ଚିକିଲି, ତାପରେ ଆଠଗଡ଼। ଆଠଗଡ଼ ମାନେ ବୁଢ଼ା ଆମ୍ବ ଆଠଗଡ଼, କଟକ ବାଲା ନୁହେଁ, ବୁଢ଼ା ଆମ୍ବ ପାଖରେ ଆମର ଆଠଗଡ଼ ଅଛି ହେଲା। ସେ ଆଠଗଡ଼, ପୋଲସରା, ବୁଢ଼ା ଆମ୍ବ ଗଲା, ବୁଢ଼ା ଆମ୍ବ ଆଉ ଓସ୍ତାପଡ଼ା ଏଇ ଭିତରେ ଗୋଟେ ପାହାଡ଼ ଅଛି ଆଜ୍ଞା, ହାତୀବାରି ପାହାଡ଼। ସେଠି ରଖିବା ପାଇଁ ସେତେବେଳର ରାଜା, ଆଠଗଡ଼ ରାଜା ରଘୁନାଥ ହରିଚନ୍ଦନ ଜଗଦେବ, ଇଏ କହିଲେ ଯେ ଆଣିକିରି ଏଇଠି ରଖ। ଆଉ ସେଠି ରଖିବା ପାଇଁ ସେତେବେଳେ କ'ଣ କଲେ, ସେ ରାଜା ଏତେ ଆଗ୍ରହୀ ଥିଲେ, ସେପଟ ଗଞ୍ଜାମ ଏରିଆର କଥା କହୁଛି ଆଜ୍ଞା। ଆଉ ଗଞ୍ଜାମ କଥା ଆସିଲେ ଟିକେ ସାହସ ଆଉ ଡେୟାରିଂର କଥା ଆସେ। ମୋତେ କିଛି ଦିନ ତଳେ କିଏ ଗୋଟେ କହିଲା ତୁମ ରୁଡ୍ ବିହେଭିଅର, ଭାଇ ବ୍ରହ୍ମପୁର ତ ଟିକେ ରହିବ, ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, ବୁଝିପାରିଲାନି ଯେ, ଛାଡ଼। ତେଣୁ ଆଠଗଡ଼ ରାଜା କ'ଣ କଲେ, ଛାତି ଖୋଲା, ଆଳ ଏଇଠି ରଖ, ମୁଁ ଅଛି, କିଛି ହେବନି। ତେଣୁ ସିଏ ବି କେତେ ଇଣ୍ଟରେଷ୍ଟେଡ଼ ଥିଲେ ଦେଖନ୍ତୁ ଆଜ୍ଞା। ମନ୍ଦିର କିଏ ତିଆରି କରିବ, ସେଇ ପୁରୀରୁ ମିସ୍ତ୍ରୀ ଡାକ, ପୁରୀରୁ ମିସ୍ତ୍ରୀ ଡକେଇଲେ। କେଉଁଥିରେ ତିଆରି ହେବ, ସେଇ ବଉଳମାଳିଆ ପଥର, ଯେଉଁ ପଥରରେ ଆମର ପୁରୀ ମନ୍ଦିର ହେଇଛି, କାଳେ ଜଗନ୍ନାଥକୁ ଟିକେ ଅବାଗିଆ ଲାଗିବ, ବଉଳମାଳିଆ ପଥର ଆଣିକି 45 ଦିନରେ ମନ୍ଦିର ଠିଆ କରିଦେଲେ। ଆଉ ସେଠି ଜଗନ୍ନାଥଙ୍କୁ ରଖା ହେଲା, କାଳେ କିଏ ସନ୍ଧାନ ପାଇଯିବ ବୋଲି। ସେ ମନ୍ଦିର ଉପରେ ଏମିତି ଭାଡ଼ି କରିଦେଲେ, ଭାଡ଼ି କରିକିରି ତା ଉପରେ ମାଟି ଲଦିକିରି ତାପରେ ସବୁ ଗଛ ପତ୍ର ଲଟା ଫଟା ଏମିତି ସବୁ ଗଛ ଲଗେଇଦେଲେ, ମାଡ଼ିଗଲା ଗଛ ଗଲା, ଆପଣ ଜାଣିପାରିବେନି ଯେ ଭିତରେ ମନ୍ଦିର ଅଛି। ଏଇ ଯେଉଁ ମାଟି ପକା ହେଲା, ଭାଡ଼ିଆ ତିଆରି କଲା, ଯେଉଁଟାକୁ ଆମର ପୁରୀ କଟକ ସାଇଡ଼ରେ କହନ୍ତି ଆଟୁ ଘର, ଆଟୁ ଆଟୁ ଚାଳ ତଳେ ଥାଏ ଆଟୁ ଏମିତି ମାଟିର, ସେଇଟାକୁ ଗଞ୍ଜାମ ପଟେ କହନ୍ତି ମେର୍ଦା ଆଉ ମାରଦା ଏମିତିଆ କହନ୍ତି। ତେଣୁ ମାରଦା ନାଁଟାକୁ ମନେ ରଖନ୍ତୁ, ସେ ଜାଗାର ନାଁ ହେଲା ଶରଣ ଶ୍ରୀକ୍ଷେତ୍ର ମାରଦା। ଆଉ ସେଠି 30 ମାସ ମାନେ ପ୍ରାୟ 2.5 ବର୍ଷ ରହିଲେ। ଆଉ ସେ ରାଜାଙ୍କର ଏତେ ପ୍ରେମ ଥିଲା ଆଜ୍ଞା, ସେ ଗୁପ୍ତ ସୁଡ଼ଙ୍ଗ ତିଆରି କରିଥିଲେ। ଏଠୁ ଆଠଗଡ଼ ରାଜାଙ୍କଠୁ ନେଇ ମନ୍ଦିର, ସେଠୁ ମନ୍ଦିରଠୁ ନେଇକରି ପୁରୀ ରାଜାଙ୍କର ରହିବା ପାଇଁ ଗୋଟେ ଜାଗା। ଏ ଭିତରେ ଗୁପ୍ତ ସୁଡ଼ଙ୍ଗ ଏବେ ଅବଶ୍ୟ ବନ୍ଦ ହେଇଯାଇଛି, କିନ୍ତୁ ସୁଡ଼ଙ୍ଗ ଏବେ ବି ଅଛି। ଗଲେ ବି ଆପଣ କେତେବେଳେ ବୁଲିବା ପାଇଁ ଶରଣ ଶ୍ରୀକ୍ଷେତ୍ର ମାରଦା ବୁଢ଼ା ଆମ୍ବ ପାଖରେ, ହଁ ଓସ୍ତାପଡ଼ା ପାଖରେ ପଚାରିକି ଆପଣ ପୋଲସରା ଯାଇପାରିବେ, ଦେଖିପାରିବେ। ଆଉ ସିଏ ଏତେ ମାନେ ଜଗନ୍ନାଥ ପ୍ରେମୀ ଥିଲେ, ସେ 2000 ଏକର ଜମି ଜଗନ୍ନାଥଙ୍କ ନାଁରେ କରିଥିଲେ ସେତେବେଳେ, ଜଗନ୍ନାଥ ନାଁରେ ଏବେ ବି ଅଛି। ଆଉ ଏଠୁ ବି ଧାନ ଯାଏ ପୁରୀ ଅବଢ଼ା ତିଆରି ପାଇଁ। ଦେଖନ୍ତୁ ଜଗା ପ୍ରେମ କେତେ, ଆଉ କେତେ ମାନେ ଜିଗର ଦେଖେଇଛନ୍ତି। ଆଉ ଏଇ ଯେଉଁ ଆଠଗଡ଼ ରାଜାଙ୍କର ସମ୍ମାନ ପାଇଁ ପୁରୀରେ ମହାଦୀପ ଉଠେ ଆଜ୍ଞା, ପୁରୀରେ ମହାଦୀପ ଉଠେ। ଆଉ ଯେଉଁ ପତିତ ପାବନ ବାନା ତଳକୁ ଗୋଟେ ବାନା ଅଛି, ଶରଣ ପଞ୍ଜର ବାନା, ଏଇଟା ଏ ଖଲିକୋଟ ରାଜା ରାଜା ହରି ରଘୁନାଥ ହରିଚନ୍ଦନ ଜଗଦେବଙ୍କ ନାଁରେ ଉଠେ। ଭାଇ ଗଞ୍ଜାମ ପିଲା ତୁମେ ଟିକେ ଜାଣ, ଯିଏ ସିଏ ଜାଣିଛ ଭଲ କଥା, ନହେଲେ ସେ ରାଜାଙ୍କ ପାଇଁ ପୁରୀରେ ଏବେ ବି ମହାଦୀପ ଆଉ ଶରଣ ପଞ୍ଜର ବାନା ଉଠୁଛି, ଠିକ୍ ଅଛି। ତାପରେ 1803 ବେଳକୁ ପ୍ରାୟ ଇଂରେଜ ପଳେଇ ଆସିଥିଲେ। ମୁଁ କହିଥିଲି ନା ଇଂରେଜ ବଡ଼ ଚାଲାକ ଲୋକ, ସିଏ ଏମିତି ହଇରାଣ କରୁନଥିଲେ, ସିଏ ତାକୁ ମାଇଣ୍ଡ ଲଗେଇକିରି ଲୁଟିବା ଆରମ୍ଭ କଲେ ଆଜ୍ଞା। ଆମର ଜ୍ଞାନ ବି ଲୁଟିଲେ, ଆମର ଧନ ବି ଲୁଟିଲେ। ଇଏ ମୁଗଲ ତ ଆଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ସେ ଜ୍ଞାନକୁ ବି ପୋଡ଼ିକି ନଷ୍ଟ କରୁଥିଲେ। କିନ୍ତୁ ଇଂରେଜ କ'ଣ କଲେ, ପ୍ରକୃତ ଜ୍ଞାନ ନେଲେ ଆଉ ଆମକୁ ଆମ ଜ୍ଞାନକୁ ବିଗାଡ଼ିକି ଦେଇଦେଲେ। ଆଉ ସେଇ ବିଗିଡ଼ାରେ ଆମେ ଘାଣ୍ଟି ହେଉଛେ, କିନ୍ତୁ ଓରିଜିନାଲ ଧରିକି ପଳେଇଲେ ସେମାନେ। ଚାଲନ୍ତୁ, ମୁଁ କହିବା କଥା ଯାହା ବି ହଉ, ଇଂରେଜ ଆସିଲା ପରେ ଟିକେ ଓଡ଼ିଶା କିମ୍ବା ଜଗନ୍ନାଥ ସଂସ୍କୃତି ଶାନ୍ତିରେ ନିଶ୍ୱାସ ମାରିଥିଲା। ଇଏ ଥିଲା ସବୁ କାହାଣୀ ଇଂରେଜ ଶାସନ ପର୍ଯ୍ୟନ୍ତ। ଆଉ କହିଦେଉଛି ଆଜ୍ଞା ଭିଡ଼ିଓ ଶେଷରେ, ରଙ୍କନାଥ ମନ୍ଦିର ଟ୍ରଷ୍ଟ ଆମର ବାଣପୁର। ଆଜ୍ଞା ମୁଁ ବାଲୁଗାଁ ପିଲା, ମୁଁ କେବେ ରଙ୍କନାଥଙ୍କର ଭୋଗ ଖାଇନି। ସେଦିନ ମୋ ଜୀବନର ମୌକା ମିଳିଲା ଭୋଗ ଖାଇବାକୁ, ଖାଇଲି, କି ସ୍ୱାଦ ଆଜ୍ଞା, ବହୁତ ଟେଷ୍ଟ। ଯେଉଁଦିନ ମୁଁ ଭୋଗ ପାଇଁ ଯାଉଥିଲି ବର୍ଷା ହେଉଥିଲା, ମୋତେ ବଡ଼ ଦୁଃଖ ଲାଗିଲା। ଦୁଇ ତିନିଟା ବୁଢ଼ୀ ମାଉସୀ ମୋତେ ବିକଳ ହେଇ ପଚାରିଲେ, ପୁଅ ଭୋଗ ମିଳିବ? ମୁଁ ସେଇଠୁ ଯାଇକି ପଚାରିଲି, ଭାଇ ଭୋଗ ଅଛି କି, ମାଉସୀକି ଦେବା। ସିଏ ଭିତରୁ କହିଲେ ନାଇଁ ନାଇଁ, ଆମର ଏଠି 3 ଦିନ ପୂର୍ବରୁ ଅର୍ଡ଼ର କଲେ ମିଳିବ। ଏଡ଼େ ସୁନ୍ଦର ଭୋଗ ବୁଢ଼ୀ ମାଉସୀ ଗୁଡ଼ା ପାଉନାହାନ୍ତି, ଫେରିକି ଯାଉଛନ୍ତି। କାଳେ ମୋ ଭିଡ଼ିଓ ଦେଖିଲା ପରେ ଲୋକ ଆସିବେ, ଭୋଗ ଖୋଜିଲା ବେଳକୁ ମିଳୁନଥିବ। ତେଣୁ ଟ୍ରଷ୍ଟିଙ୍କି ଗୋଟେ ମୁଁ ତମରି ଏରିଆର ପିଲା ହିସାବରେ ଗୋଟେ ଅନୁରୋଧ କରିବି, ଛୋଟ ବଡ଼ ଯାହା ଭାବନ୍ତୁ ହେଲା, ଏ ଅବଢ଼ା ସବୁଦିନ ମିଳିଲା ଭଳିଆ ବ୍ୟବସ୍ଥା କରନ୍ତୁ। ବାକି ସବୁ ଠିକ୍ ଅଛି, ଆମ ଜାଗାରେ କେହି କାହାକୁ ଲୁଟୁନି, ଠିକ୍ ଅଛି, କିନ୍ତୁ ଅବଢ଼ାଟା ଯିଏ ଯେଉଁଦିନ ଚାହୁଁଛି ପାଉ, ଟିକେ କଷ୍ଟ ହେବ, ଏଇଟା ଟ୍ରାଏ କରିବେ ଆଜ୍ଞା। ରଙ୍କନାଥ ଆହୁରି ଉପରକୁ ଉତ୍ତର ମାନେ ବହୁତ ଉନ୍ନତି ହଉ, ଏ ନିବେଦନ ଆପଣଙ୍କ ପାଖରେ ରହିଲା। ଦ୍ୱିତୀୟ ନିବେଦନ ଆଜ୍ଞା, ଏଇଟା ପୁରୀବାସୀଙ୍କି ତଥା ପୁରୀର ଟୋଟାଲ ସେବାୟତ ଯିଏ ଯିଏ ଅଛନ୍ତି। ଗୋଟେ ଭିଡ଼ିଓ ଦେଖିଥିଲି ଆଜ୍ଞା, ସମ୍ବଲପୁର ରେଢ଼ାଖୋଲର ବୁଞ୍ଜିଘରା ଗାଁର ଗୋଟେ ବୃଦ୍ଧା ସମ୍ବାରୀ, ଏ ଥିବ ୟୁଟ୍ୟୁବରେ, ଓଟିଭିରେ ସମ୍ବାରୀ ଏମିତି କ'ଣ ମାରିଦେଲେ ପଳେଇ ଆସିବ ବୋଧେ। ବୁଢ଼ୀ ଲୋକ, ତାର କେହି ନାହାନ୍ତି ଆଜ୍ଞା, ତା ଘରେ ଏଇ 3 ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିର ଫଟୋ ଗୋଟେ ରଖିଛି, ନିଜ କାନିରେ ପୋଛିବ, ଫୁଲ ଗଣ୍ଡେ ଦବ, ଆଉ ତାର କେହି ନାହାନ୍ତି, ରୋଷେଇ କରି ଖାଇବ। ଆମେ ତ ଜଗନ୍ନାଥ ସ୍ୱାମୀ ନୟନ ପଥ କେତେ କ'ଣ କହିଦେଉଛେ, ସେ ଜଗନ୍ନାଥ ବାବା ବୋଲି ଡାକୁଛି। ତାର କାମ ହେଲା ଏ ମାନେ କୋଳି ଫୋଳି ସବୁ ଜଙ୍ଗଲରୁ ସଂଗ୍ରହ କରିକି ଜାମୁକୋଳି ଏସବୁ ଆଣିବ, କିମ୍ବା ଦାନ୍ତକାଠି ଆଣିବ, ଖଲି ପତ୍ର ସିଲେଇକିରି ଚଳିବ ସିଏ। ସେଥିରେ ନିଜେ ଚଳିବ ଆଉ କିଛି ପଇସା ବଞ୍ଚେଇକି ରଖିବ। ବର୍ଷକ ପଇସା ବଞ୍ଚେଇଲେ ସେ ବର୍ଷକୁ ଥରେ ପୁରୀ ଯାଏ ଜଗନ୍ନାଥ ବାବାକୁ ତାର ଦେଖିବା ପାଇଁ ଦେଖେ। ଆଉ ସେ କହିଛି ସେ ଭିଡ଼ିଓରେ, ମୁଁ ଯାଇକି ସମୁଦ୍ରରେ ସ୍ନାନ କରିକି ଆସେ, ମୋତେ ବହୁତ ଭଲ ଲାଗେ। ସିଏ ଅଜ୍ଞାନ ନୁହେଁ ଆଜ୍ଞା, ସେମାନେ ବହୁତ ଜ୍ଞାନୀ। ଆଉ ଆଜିକାଲିକା ଜ୍ଞାନୀ ପିଲାଙ୍କୁ ତ ଏଇଟା ଭଲ ଲାଗିବନି, ଏ ମୋବାଇଲ ପ୍ରେମ ତାଙ୍କର ଟିକେ ଅଧିକା, ଛାଡ଼ନ୍ତୁ। ତେଣୁ ମୁଁ କହିବା କଥା, ଆଉ ମୋ ବ୍ୟକ୍ତିଗତ ଲାଇଫରେ ଗଞ୍ଜାମରେ ମୁଁ ଦେଖିଛି ଏବେ ବି ଲୋକ ଅଛନ୍ତି ଛୋଟ ଛୋଟ କାମ କରୁଛନ୍ତି, କିଏ ତାଲା ତିଆରି କରୁଛି, କିଏ କ'ଣ କରୁଛି। ଏମାନେ ଇଏ ଗୋଟେ ଗ୍ୟାଙ୍ଗ ହେଇଥିବେ, ପ୍ରତି ସଂକ୍ରାନ୍ତିରେ ଆଜ୍ଞା ପୁରୀ ଯାଉଛନ୍ତି, ବହୁତ ଅଭାବୀ ଆଉ ବହୁତ ଭାବର ସହିତ ଯାଆନ୍ତି। ଅନୁରୋଧ କ'ଣ କି ସେମାନେ ଟିକେ ସାହାଯ୍ୟ କରିବେ ଆଜ୍ଞା। ଶୁଣିବାକୁ ମିଳୁଛି ବହୁତ କେଉଁଠି କେଉଁଠି ଟର୍ଚରିଂ ହେଉଛନ୍ତି। ଆଉ ଏ ଅନୁରୋଧ କେବଳ ସେବାୟତ ନୁହେଁ, ଏଗୁଡ଼ାକ ଅଟୋବାଲାଙ୍କଠୁ ନେଇ ରିକ୍ସାବାଲା, ହୋଟେଲବାଲାଙ୍କୁ ବି। ଭାଇ ଏମାନେ ଯେଉଁ ଯାଉଛନ୍ତି ଆଙ୍କୁ ଟିକେ ଖୁସିରେ ଦିଅ ଭାଇ। ଏ ଜଗନ୍ନାଥ ଧାମ ପୁରୀ ଧାମ, ଆପଣ ଟିକେ ଭାବିବେ, ଯେତେବେଳେ ବି ଜଗନ୍ନାଥକୁ ବିପଦ ଆସିଛି, କେତେବେଳେ କେଉଁ ଗାଁରେ ଛପର କରିକିରି 45 ବର୍ଷ, କେତେବେଳେ କେଉଁଠି ଦାରୁକୋଣ ଇଏରେ 150 ବର୍ଷ ପୋତି ଦେଇକିରି ବରଗଛକୁ ପୂଜା କରୁଛନ୍ତି ଲୋକ, ଏଠି କିଛି ହେଇନି ପୁରୀରେ। ଆଉ କେତେବେଳେ କେଉଁ ଚଢ଼େଇହଗା ପାହାଡ଼ ଦେଖନ୍ତୁ, କେତେବେଳେ ଅନ୍ଧାରିଗଡ଼ ନାଁରେ ଡୁପ୍ଲିକେଟ୍ ଜାଗା, କେତେବେଳେ ବ୍ରହ୍ମକୁ ଗଡ଼ମାଣିଥିରେ ପଠାଅ, କେତେବେଳେ କିଏ ଖୋଳ ମୃଦଙ୍ଗରେ ଧରିକିରି ପୂଜା କରିଛି ସେଠି, କେତେବେଳେ ଏପଟେ ଆମର ବାଣପୁରରେ ପୁଣି ଅଲଗା ଜଗନ୍ନାଥ ମନ୍ଦିର ତିଆରି କରାହେଇକିରି କେତେ କ'ଣ ହେଇଯାଇଛି। ଆଉ କେତେବେଳେ 45 ଦିନ ଭିତରେ ମନ୍ଦିର ତିଆରି କରି ଗଞ୍ଜାମ ପିଲା ତାଙ୍କ କାମ ଦେଖେଇଛନ୍ତି। ଏ ତ ଜଗନ୍ନାଥ ପ୍ରେମ, ଜଗନ୍ନାଥ ସମସ୍ତଙ୍କର ଭାଇ। ଆଉ ଯେଉଁମାନେ କାଳ କାଳକୁ ଧରିକି ବଞ୍ଚେଇ ରଖିଛନ୍ତି ଏଡ଼େ ବଡ଼ ବିପଦରୁ, ଆଜି ସେମାନେ ଯାଉଛନ୍ତି। ତେଣୁ ସ୍ନେହ ଦେବେ ଆଜ୍ଞା, ମମତା ଦେବେ, କାହାକୁ ଠକିବା ମନୋବୃତ୍ତି କରିବେନି। ଆଉ ପ୍ରଶାସନ ପୋଲିସ ଭାଇ ଯେଉଁମାନେ ଅଛନ୍ତି, ଏ ସବୁ ଜାଗାରେ ଆଇନ କାନୁନ ଚଳେନି ଆଜ୍ଞା। ବହୁତ ବୃଦ୍ଧା ଯାଉଛନ୍ତି, ସେମାନେ କିଛି ଜାଣିନାହାନ୍ତି, ସପୋର୍ଟ କରନ୍ତୁ। ଆମର ମୂଳ ଆଇନ, ଆମର ଭାରତ ମାଟି ଏମିତି, ଏଠି ଦୁଇଟା କଠଉ ଥୋଇଦେଲେ ଚାଲିବ ଆଜ୍ଞା, କିଛି ଦରକାର ନାହିଁ। ରହୁଛି। ଭିଡ଼ିଓ କେମିତି ଲାଗିଲା ଏ କମେଣ୍ଟରେ ଟିକେ ଟିକେ ଲେଖିବେ, ଲେଖୁନାହାନ୍ତି ଡିମ୍ ଲାଗୁଛି। ହେଲା, ରହିଲି, ଜୟ ଜଗନ୍ନାଥ।